चैतन्यदेवं श्रीराधा कृष्णपादानुसहगनललिता श्रीविशाखानित्वांस्य नमो विष्णुपदाय कृष्णपृष्ठाय भूतले श्रीमते गौरगोविंदस्वामिनित्यनामिने नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनित्यनामिने नमस्ते सारस्वतीदेवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमस्तुते तप्त कंचन गौरांगी राधे वृंदावनेश्वरी विश्वभानु सुते देवी प्रणमामि हरि प्रिये वंचा कल्पतरुभ्यश्च कृपा सिंधुभ्यैव च पतितानां पावनेभ्यो वैष्णवेभ्यो नमो नमः नमो महावदन्याय कृष्ण प्रेमं प्रदायते कृष्णाय कृष्ण चैतन्य नाम्ने गौरतसे नमः जय श्री कृष्ण चैतन्य प्रभो नित्यानंद श्री अद्वैत गदाधर शिवासादि श्री गौर भक्त वृंद हरे कृष्ण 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 हरे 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 राम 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 हरे ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय श्रीमद्भागवतम दशम स्कंद द्वाविंशतम अध्याय बाईसतम अध्याय मैंने श्रवण करते गोपकन्या मैंने कृष्ण को पति रूप में प्राप्त हवापी जो व्रत करीव्र लालसा मन भितर आतायन व्यक्त करत रुकी जमुन स्नान करलुकार मूर्ति निर्माण करी सात्विक पूजन करी देवी को बर मगुच महामाई नंदसुत पति नंदों पुत्र अमर पति हो विशुद्ध भावना मन भितर युकुवासना रही भोगवासना रही भोगवासना वैकुंठ राज्य ठीक दूरे वैकुंठ राज्य संवाद वैकुंठ राज्य दूत बहुत दूर को नहीं जाए मुक्ति कामना पर्यंत जी अंतर बलवत्तर अच्छे कौन वैकुंठ राज्य कौन संवाद बुझीपर तेना भोगवासना अंतर भितर रही विदूरित करने कृष्ण संबंध से संबंधित हवाक पड़ो व्याकुता अंतर भितर सब रहा दरकार तीव्र व्याकुता जनकर मन जो विषय लग रही विषय किभ रही
अनादि काल चित्त वृत्ति रे विषय तार भावना तार प्रतिक्रिया तार स्वाद सब गुड़िक रही हृदय भितर कौन सी जीव को चेष्टा करने को पड़ोनी प्रचेषा कर मो भर मोर अंतर भितर को विषय आसु बोली कि चेष्टा कर आवश्यकता अच्छे अंतर भितर ये भावना गुड़िक रही मन भितर केवल काल हिसाब से प्रकट हो जमी काम क्रोध लोभ मोह जो भौतिक आसक्ति गुड़िक सब रही अनर्थ गुड़िक रही कि स्वतंत्र के कौन जीव व्यवस्था करें ये शरीर हिसाब से निजर संस्कार हिसाब से सब रही अनादि काल रही रही आस और कृष्ण सहित जो संबंध रखापी शुद्ध संबंध जमी गोपी मैंने चाहते पति रूप में प्राप्त हो शुणुले गत काली कमी से कहते श्याम सुंदर ते दास्य दास्य भाव प्रतिष्ठित हवा आनंद जो अच्छी जीवर तो स्वरूप से दास्य दासगिरी कर सेवा कर सेवक वृत्ति रहा सेवक वृत्ति सेवा नक आनंद पापर यदि आम विचार कर देखा जेकोसी जीव अच्छे जेकोसी जीव देख गोटे कुकुर मालिक में भुकद से आनंद पाए केवल मनुष्य नुह प्रत्येक जीव को आम देखा तार सेवक वृत्ति रही सेवक वृत्ति रही क्या प्रति रहा दरकार से आत्मा ना कुकुरा कौन कहूँ कुकुरा तो मालिक में भोगे देने मालिक में दौड़गले मालिक खुश हो तार भी सेवा कर स्वतंत्र केवे सुख पाईपर सेवा नक जिते प्रकार जड़ संबंध व जड़ जीव जगत जिते प्रकार जीव रही समस्त तुम्हें मार्क देखिए समस्त सेवार व्यस्त कहीं आत्मार स्वरूप है श्रीकृष्ण दास दास्य भाव प्रतिष्ठित हवा ये जीवपाई बहुत बड़ मजा कह जाए गत बेल शुणुले कहीं जीव कृष्ण को डाक पारे कहीं कृष्ण को चिंता करें कहीं कृष्ण को भजन करें ता मन कहीं कृष्ण रही पारे मन से जाए जो संबंध था तुम कि संबंध नहीं मन से जीवनी ट्रेन में हजार लोक जाऊँ हजार लोक आस तुम जाते संबंध में कथबार्ता भी करना सी सैड दे तुम्हें सैड दे दौ सी ओल्ल पड़ू ता स्टेसन तुम्हें तुम स्टेसन ओल्ल पलैच जीव के कृष्ण सहित कृष्ण को डाक पार भजन करगे छाड़ दी गोटे मायबद जीव जो स्थान छाड़ जिते सुंदर व्यवस्था कर सी भजन कर बहुत बहुत भक्त डिस्टर्ब हो जाए कहीं वृंदावन भजन कर कहीं भगवान को डाक राधारणी कर ठीक धाम महिमा राधारणी महिमा ठीक अच्छे तुम स्थित कौन तुम संबंध ना क्या सहित कृष्ण सहित कृष्ण सहित संबंध नथिले तो केवे कृष्ण चिंता करें कृष्ण भजन करें जहाँ को भल पाइब तुम डाक ना जहाँ भल पाइब तुम कमी डाक संबंधा दुई प्रकार संबंध मन भितर रहे गोटे भल पाइब संबंध रहे द्वेषर संबंध रहे गोटे शत्रु शत्रु संबंध मन भितर रहे सब विषय चिंता कर कि धरण पक कौन कर राग आवेष आ गोटे भल पाइबा संबंध जहाँ राग जहाँ प्रति आसक्ति रोचे मन भितर गोटे बद्ध जीव कहीं भगवान को डाक पारे से कहीं दास्य संबंध में संबंधित हो पारे जो दास्य सुख को अनादि काल पार्श्व मैंने भोग कर सुख गोटे कौन अच्छे तुम्हें सब देख सब गोटे चाकरी कर काम कर गुरु गुरुदेव कहते मायार नफर है सी लिखि ना मायार नफर हया कौन चिरदिन बोले चेतामृता कभु राजा कभु प्रजा से लिखले कभु प्रभु भृत्य लिखे मायार नफर हया चिरदिन बोले अनादि काल नफर मान कौन चाकर चाकर टाक नफर बोल कह सूक्ष्म भाव में तुम विचार कर देख गोटे बस कि भल सुस्थ मन देख प्रत्येक व्यक्ति चाकर गिरी काम कर गोटे अभिमान कौन गोटे अफिसर से कौन कर चाकर काम कर खटुच जनक सी अन्य सेवा कर देशर प्रधानमंत्री पदरा कूल रही प्रधानमंत्री कि जगतर जिते गुड़ स्थित ब्रह्मा पद पर्यत समस्त गोटे चाकर देख समस्त सेवा कर
ଯେ ସ୍ୱାମୀ ସ୍ତ୍ରୀ ସେମାନେ କ'ଣ କହୁଛି, ମୁଁ ବିବାହ ହେବି, ବିବାହ ହେଲା ସ୍ୱାମୀ ସ୍ତ୍ରୀ ରହିଲି, ସେ କ'ଣ କରୁଛି, ଦୁଇଜଣ ଦୁଇଜଣଙ୍କ ଚାକିରି କାମ କରୁଛନ୍ତି, ଦେଖ ଇଏ ଖଣ୍ଡିକ ପଇସା ଆଣିବ ସେ ତା ପାଇଁ ରୋଷେଇ କରିଦେବ। ସଂସାର କେହି କାହା ତୁମେ ସ୍ୱରୂପଟା ଭଲ ଦାସୀ ବୃତ୍ତି, ତୁମେ କାହାର ନା କାହା ଦାସୀ କାମ କର। ଆଉ ଜଗତରେ ତୁମେ ଦାସ୍ୟ ଭାବଟା ଯଦି କୃଷ୍ଣଙ୍କ ସାଙ୍ଗରେ ପ୍ରତିଷ୍ଠିତ ନ ହେଇପାରିବ, ସମ୍ବନ୍ଧରେ ଦାସ୍ୟ ଆସେ ନା। ଏ ଦାସ୍ୟ ସମ୍ବନ୍ଧରେ ଦେବା ପାଇଁ ପ୍ରଥମେ ମାଧୁର୍ଯ୍ୟ ପ୍ରେମ ପ୍ରାପ୍ତି ହେବ, କାରଣ ଦାସ୍ୟ ସମ୍ବନ୍ଧଟା ମାଧୁର୍ଯ୍ୟ ପ୍ରେମ ପର୍ଯ୍ୟନ୍ତ ରହିଛି, ସବୁଆଡ଼େ ଦାସ୍ୟ। ଦାସ୍ୟର ଯେଉଁ ପୁରା ପୂର୍ଣ୍ଣ ହେବଟା ମାଧୁର୍ଯ୍ୟ ପ୍ରେମରେ, ଯେମିତି ଗୋପୀମାନଙ୍କର ସେଠି ଅଙ୍ଗ ଦେଇ ଦିଅନ୍ତି, ନେଇଯାଅ ଏ ସ୍ୱରଟା ତୁମର। ଅଲଗା ଅଲଗା ଯେଉଁ ଦାସ୍ୟ ରହିଲେ, ଯେମିତି ସାଧାରଣ ଲୋକ ସେ ଅଫିସରେ କାମ କରିବେ, ଛଅ ଘଣ୍ଟା ପାଇଁ ଆଠ ଘଣ୍ଟା ପାଇଁ କାମ କରିବେ, ଚାକିରି ବସିକି ରହିବେ ସେଠି। ପ୍ରେମ ମାଧୁର୍ଯ୍ୟ ଯେଉଁ ଦାସ ରହିଛି, ଯେଉଁଠି ପତି ପତ୍ନୀ, ଏଇ ଜଗତର ପତି ପତ୍ନୀ ସମ୍ବନ୍ଧ ନୁହେଁ, ସେ ଜଗତର କାନ୍ତା ସମ୍ପୂର୍ଣ୍ଣ ଶରୀର, ତାଙ୍କ ପାଇଁ ପିନ୍ଧିବା, ତାଙ୍କ ପାଇଁ ଖାଇବା, ତାଙ୍କ ପାଇଁ ଡ୍ରେସ୍ ମାନେ ସୁନ୍ଦର ବସ୍ତ୍ର ଆଭୂଷଣ, କେବଳ କୃଷ୍ଣଙ୍କ ପାଇଁ ସେ ଦାସ୍ୟରେ, କେବଳ କୃଷ୍ଣ ସୁଖ ପାଇଁ ଅଙ୍ଗ ବି ଦେଇଦିଅନ୍ତି, ସ୍ୱରଟାକୁ ଦେଇଦିଅନ୍ତି କୃଷ୍ଣ, ସେ ଭାବନା ଏ ଜଗତର କେଉଁଠି ଅଛି। ଏ ଜଗତରେ ଦାସ୍ୟ ଭାବରେ ପ୍ରତିଷ୍ଠିତ ସମସ୍ତେ ଲକ୍ଷ୍ମୀ ଲକ୍ଷ୍ମୀ ହୃଦୟରେ ବସନ୍ତି, ହୃଦୟରେ ସେ ବସିଛନ୍ତି, ସେ କ'ଣ ଭାବୁଛନ୍ତି, ଦାସ୍ୟ ସୁଖ ମାଗେ ସେହି କରିବା ବିନାତି, ଆଉ କାହା କଥା କହିବା, କୃଷ୍ଣଦାସ କବିଷ୍ଣ କହୁଛନ୍ତି, ସିଏ ବି ଦାସ୍ୟ ସୁଖ ମାଗୁଛନ୍ତି, ମୋତେ ସେବା ଦିଏ। ବଳରାମ କଥା ସେ କହିଥିଲେ ନା, ଆନାରେ କାହା କଥା, ସ୍ୱୟଂ ବଳଦେବ ମହାଶୟ ଯାହାର ଭାବ ଶୁଦ୍ଧ ସଖ୍ୟ ଆଶ୍ଚର୍ଯ୍ୟମୟ ଦେହ କରେ ନ ଆପଣ ଦାସ୍ୟ ଭାବନା, କୃଷ୍ଣ ଦାସ ଭାବ ବିନୁ ଆଛେ କୌଞ୍ଚ। ସଂସାର କିଏ ଅଛି କୃଷ୍ଣ ଦାସଙ୍କର ଭାବନାଟାକୁ ଛାଡ଼ି ବଳରାମ ଚାହୁଁଛନ୍ତି, ମାୟାର ନଫର, ଏଇଟା ନଫରାମି ମାୟାର ଚାକର ହବା, ମାୟାର ଚାକର ନା ଇନ୍ଦ୍ରିୟ ଭୋଗ କରିବା। ଆଜି ମୁଁ ପଢ଼ୁଥିଲି ଭକ୍ତାଣ୍ଡ ସେ କଥା ଶିଖ, ଜୀବ ସମ୍ବନ୍ଧ ଜ୍ଞାନ ଶୂନ୍ୟ ହେଇଗଲା ମାନେ ତାକୁ ଇନ୍ଦ୍ରିୟମାନେ ପୁରା ଟାଣିକି ନେଇଯିବେ, କୁଆଡ଼େ ନେଇଯିବେ, ପୁରା ବିଶ୍ୱ ପାଖକୁ ଘୋଷାରେ ଚାଲ ଚାଲ। ଲୋକ କହୁଛି ମୋର ବିଷୟ ମନ ଇନ୍ଦ୍ରିୟ ସଂଯୋଗ ହେଉନି, ମୋର ଏମିତି ଅସୁବିଧା ହେଉଛି, ମୁଁ ତା କାରଣଟା କର, ତୁମେ ଭାବୁଛ ମୁଁ ଦୁଃଖ ରହୁଛି, ମୋର ଅସୁବିଧା ରହୁଛି, ପ୍ରୋବ୍ଲେମ୍, ତାର କାରଣଟା କି, ତୁମର ମନ ଇନ୍ଦ୍ରିୟ ଗୁଡ଼ାକ ମଧ୍ୟ ମନ ଇନ୍ଦ୍ରଗୁଡ଼ା କାହିଁକି ଏମିତି କରୁଛନ୍ତି, ତୁମକୁ ହଇରାଣ କରୁଛନ୍ତି। ସେ ଲେଖିଲେ ଭକ୍ତିଣ୍ଡ ଶାସ୍ତ୍ର ଲେଖିଲେ, ତୁମର ଚରମ ଶତ୍ରୁ, ସେ ଏଇ ଶବ୍ଦ ଲେଖୁଛନ୍ତି, ତୁମର ଚରମ ଶତ୍ରୁ, ଆତ୍ମାର ଚରମ ଶତ୍ରୁ ହେଉଛି ମନ, ସେ ଏଇ ୱାର୍ଡିଂ ଦେଉଛି। ଭାଇ ବନ୍ଧୁ ହେଇ କି ଶତ୍ରୁ ନୁହଁ, ଶତ୍ରୁ କିଏ, ଦେହରୁ ନୁହେଁ ଆତ୍ମାର ଚରମ ଶତ୍ରୁ ହେଉଛି ମନ, ସେ ମନ କେବେ ଚାହେଁ ନା କୃଷ୍ଣଙ୍କର ଦାସଗିରି କରିବା ପାଇଁ, ସେ କେବେ ଚାହେଁ, ସେ ଜୀବକୁ ଗୋଟେ ଜୀବକୁ ଭସି ଦେଇଛି ନା, ମାୟାର ନଫର କରିଦେଇଛି, ପୁରା ଚାକର କରିଦେଇଛି, ଫଟୋ ପ୍ରମାଣ ଜୀବ ସେ ବିଷୟ ସୁଖଟାକୁ ଟିକେ କ'ଣ ଭାବୁଛି, ସେଗୁଡ଼େ ବଡ଼ ବୋଲି ଭାବୁଛି, କିଛି ସୁଖ ନାହିଁ ସେଥିରେ, ଏଇଟା ଗୋଟେ ମାନ କ'ଣ ଦୁଃଖ ସଂସାରରେ, ଉଫ୍ କ'ଣ କାହାକୁ ପ୍ରତି ମନଉଛୁ, ଆମେ ସବୁ ଦେଖୁଛୁ, ସବୁ ସବୁ ଘଟଣା ଶୁଣୁଛୁ ଦେଖୁଛୁ, ଦେଖି ଜଗତରେ କ'ଣ ଦୁଃଖ, ପୁରା ଚାକରା ମାୟା ଗୋଟେ ଚାକରାମ କରିକରି ଖଟି ଖଟି କି ମାୟା ଦଣ୍ଡ ଦେଉଛି, ଯିବ ଜାଣିପାରୁନି କାହିଁକି ଦଣ୍ଡ ମିଳୁଛି, ଏଇ କୃଷ୍ଣ ସମ୍ବନ୍ଧକୁ ଛାଡ଼ିଦେଲେ ତୁମର ମନ ଇନ୍ଦ୍ରମାନ ତୁମକୁ ଟାଣିକି ନେଇଯିବ, କୁଆଡ଼େ ବିଷୟ, ତୁ ଯେତେବେଳେ କୃଷ୍ଣ ସେବା ସମ୍ବନ୍ଧ ଶୂନ୍ୟ ହେଇଯିବ, ସେଥିପାଇଁ ସେ କହୁଛନ୍ତି ଶ୍ୟାମ ସୁନ୍ଦର ଦେ ଦାସ ସେ କରବା ଆମେ ତବେ ଦିତ, ଆମେ ଆପଣଙ୍କ କଥାକୁ ମାନିବୁ, ସମୁଦ୍ରକୁ ଯୋଡ଼ିବାଟା ବଡ଼ କାମ ନା, ଭଜନ କେମିତି ତୁମେ କରିବ, ଭଜନ ସେକେଣ୍ଡ ଷ୍ଟେପ୍, ଭଜନଟା ଆଗେ ହବ, ଭଜନ କେମିତି ତୁମେ କରିବ, ତେଣୁ ଭଲ ପାଅ ତ ତୁମେ ଭଜନ କରିବ, ସମ୍ବନ୍ଧଟା ହେଲେ ତୁମେ ଭଜନ କରିବ, ସମ୍ବନ୍ଧ ନହେଲେ କେମିତି ହବ, ଅଲଗା ସମ୍ବନ୍ଧ ରଖିଲା ମାନେ କୃଷ୍ଣ ସମ୍ବନ୍ଧ ହେଇପାରିବ, ଅଲଗା ଇତର ସମ୍ବନ୍ଧ ଆମର କିଛି ନାହିଁ, ସେ ଗୋତ୍ରଟା ପରିବର୍ତ୍ତନ ହେଇଯାଉଛି, ଆଉ ଦୀକ୍ଷା ସମୟ ନେଉଛୁ କ'ଣ, ତୁ ଗୋତ୍ରଟା ପରିବର୍ତ୍ତନ ହେଇଗଲା ନା, ଆମର ସବୁ ଓଲଟା କାମ, ଆମର ଏମିତି କରାଯାଉଛି ସଂସାରରୁ ପୁରା କ'ଣ ବାହାରିବା କାମ, ପଶିବା କାମ ନାହିଁ, ପୁରା ବାହାରିବା କାମ, ସଂସାର ସବୁ ଜିନିଷଟା ଦେଖୁନ, ସବୁ ଜିନିଷ ଗୋଟେ କୌପିନ ଧାରଣ କରିବା, ଗୋଟେ ମୁଣ୍ଡ ନ ହବ, କେଶ ବି ରଖିପାରିବେ, ସଂସାର ବାହାରି ଯିବି ଆଉ ମୁଣ୍ଡ ନ ହବ, କୌପିନ ଧାରଣ କରିବ, ସବୁ ଏ ସଂସାରରୁ ବାହାରିବା ପାଇଁ ସବୁ ରାସ୍ତା, ଆଉ ଜୀବନ କଷ୍ଟ ପାଇଲେ ବି ବାହାରିପାରିବେ, ଆଉ ଭଜନ ବି କରିପାରିବେ। ଏଇଥିପାଇଁ ଜଣେ ଜଣେ ପ୍ରଶ୍ନ, କାହିଁକି ମୁଁ ଭଜନ କରିପାରିବି, ଆରେ ବାବା କରିପାରିବୁନି, ତୁ ଜିଦିରେ ରଜଗୁଣରେ କିଛି ଦିନ କରିଦେବ,
ଯେଉଁମାନେ ଗୋଟେ ପେସୋନେଟ୍ କୁହାଯାଏ, ପେସୋନେଟ୍ ଭଜନ, ରଜଗୁଣାର ଭଜନ, ଏ ଯିବେ ବୃନ୍ଦାବନ ପରିକ୍ରମା ଆଗେ ଲଗେଇବେ ପାଞ୍ଚ ଚାରି ପାଞ୍ଚ ବର୍ଷ ସରିଗଲେ ତାକୁ। ତୁମେ ଭାବନି କି ଗୋଟେ ସାଧନ କରିଦେଇକି ତୁମେ ତୁମେ ଗୋଟେ କିଛି ଆଚିଭମେଣ୍ଟ କରିଦେବ, ନାଇଁ ନାଇଁ, ତୁମେ ପ୍ଲାଟଫର୍ମ ପ୍ଲାଟଫର୍ମ ତୁମ ଭୂମିକାଟା ହେଲା ପ୍ରାକୃତ ବିଚାର କରି ତୁମେ ଦେଖ ସୂକ୍ଷ୍ମର ବିଚାର ସବୁ କର। ଭାଗବତ କାହିଁକି ବାରମ୍ବାର ସବୁ ସିଦ୍ଧାନ୍ତ କରୁଛନ୍ତି, ଏଇଟା ଭାଇ କହିବା କଥା ନୁହେଁ। ଆମର କେଉଁଠି କ'ଣ ଅସୁବିଧା ହେଇଗଲା ଆମେ କହିବା ବୃନ୍ଦାବନ ପଳେଇଯିବି, ମୁଁ ରହିବି ବା ମାୟପୁର ପଳେଇଯିବି, ତୁମେ ଯୁଆଡ଼େ ଯାଅ। ମୋର ଚରମଶତ୍ରୁ ଆତ୍ମାର ଭଗବାନ ଠାକୁର, ଆତ୍ମାର ଚରମଶତ୍ରୁ ହେଉଛି ମନ, ସେ ମନଟା କୃଷ୍ଣ ସହିତ ସମ୍ବନ୍ଧିତ ହେଇନି, ତୁମେ ଯୁଆଡ଼େ ଯିବ ସେ ତୁମକୁ ରଖି ଛାଡ଼ିବ। ଯେଉଁ ଭଜନର ଗୋଟେ ପ୍ୟାସନେଟ୍ ରଜଗୁଣୀୟ ଭଜନ ଥାଏ, ରଜଗୁଣ ଭଜନ କ'ଣ ମିଶିକି ପୁରା ଖାଇବା କମିବି, ଏଇଟା କରିବି ତା କରିବି କିଛି ଦିନ ଚାଲିବ ସେଇଟା। ତାପରେ ଦେଖିବ ମୋର ଯେଉଁ ସ୍ୱଭାବଟା ଥିଲା ସେ ସ୍ୱଭାବଟା ଠିକ୍ ରହିଛି, କିଛି ତାର ପରିବର୍ତ୍ତନ ହେଇନି, ବରଂ ମୋର ସ୍ୱରଟା ନଷ୍ଟ ହେଇ ସେଠୁ ଚେଞ୍ଜ କରିଦେ ନା ଆଉ ଗୋଟେ ପ୍ରଭାବ ହେଇପାରିବ ଆପଣଙ୍କ ପାଖକୁ। ଯାହାଦି ପ୍ରଥମେ ମୁଁ ଦେଖିଛି, ମୁଁ ସବୁ ମୋର ସବୁ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି, ଯିବେ ପ୍ରଥମେ ଦୁଇ ଚାରି ବର୍ଷ ପାଦ ଘୁରି ମାରିକି ବା ରୁଟି କରି ଘରକୁ ଘୁରିବି, ଘୁରି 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 ତାପରେ କାହା ଘରୁ ତୁମେ ଗୋବର୍ଦ୍ଧନଙ୍କୁ ଘରୁ, ଗୋବର୍ଦ୍ଧନ ଭଗବାନ ଆଦେଶ ଦେଇଛନ୍ତି ପରିକ୍ରମା କରି, କ'ଣ ତୁମକୁ ମିଳିଲା କ'ଣ, ତୁମେ ସେଇ କହୁଛ ମୋର କିଛି ହେଲାନି, କିଛି ହେବନି, ଜୀବ କେବେ କୃଷ୍ଣଙ୍କୁ ଭଜନ କରିପାରିବ ନାହିଁ, କାହିଁ କରିପାରିବନି, ସମ୍ବନ୍ଧଟା ନାହିଁ, କାହିଁକି ମୁଁ ସମ୍ବନ୍ଧ କରିପାରିବିନି, ମୁଁ ତ ଭାବି ଦେଉଛି କୃଷ୍ଣଙ୍କର ଦାସ। ଆରେ ତୁମେ ସିନା ଭାବୁଛ ତୁମେ କୃଷ୍ଣ ଦାସ ଆଜି ଅସୁବିଧାରେ ପଡ଼ିକି, ତୁମ ମନ ଇନ୍ଦ୍ର କେବେ କହିବେନି ମୁଁ କୃଷ୍ଣଙ୍କର ଦାସ ବୋଲି, ସିଏ ବିଷୟ ସୁପଟାକୁ ରଖିଥିବେ, ସିଏ କେବେ ଛାଡ଼ିବେନି ତୁମକୁ। ନିର୍ମଳ ଭଜନ ପାଇଁ ସେମାନେ କେବେ ସହାୟକ ନୁହନ୍ତି, ମନ ଇନ୍ଦ୍ର ଅନାଦି କାଳରୁ ତାର ସେ ବିଷୟ ଭୋଗିକି ତାଙ୍କ ଇମ୍ପ୍ରେସନ ଭାବନାଟା ମନ ଭିତରେ ରଖିଛନ୍ତି। ସାପର ଯେଉଁ ଅଛି କ'ଣ, ପ୍ରଣଟା ଅଛି, ଦାନ୍ତଟା ଅଛି, ବିଷଟା ଅଛି, ବିଷଟାକୁ କାଟିଦେବୁ କ'ଣ, ଦାନ୍ତଟାକୁ ଭାଙ୍ଗିଦେବୁ, ଦାନ୍ତ ଭାଙ୍ଗିଦେଲେ ବିଷଟା ସିଏ ଆଉ ଛାଡ଼ିପାରିବ, କିଛି ଦଂଶନ ଛାଡ଼ିବ, କାମୁଡ଼ି ପକାଇ ଯେଉଁ କୁଣିଆ କ'ଣ ଏଇଟା ଦେଖିଛ ନା ନାହିଁ, ହଁ ଡବରୁ ବଜେଇକି ସେ ଯେଉଁ ଇଏ କରେ ତା ଆଣ୍ଠୁଟାକୁ ଦେଖାଏ, ମୁଁ ଛୁଆଟେ ମୋର ମନରେ ଅଛି, ତା ଆଣ୍ଠୁକୁ ଦେଖିବ, ସେ ଆଣ୍ଠୁକୁ ମାରିବ, ଏଇଟା ହାଡ଼ଟା ଅଛି ନା, ତା ମାରିଥିବ ସବୁ କ୍ଷତି କ୍ଷତ ବିକ୍ଷତ କରିଥିବ, ରକ୍ତ ବାହାରିବ, ତାର ବିଷ କିଛି ନାହିଁ, କିନ୍ତୁ ଛାଡ଼ିବନି, ସେ ତାର ସ୍ୱଭାବ ଛାଡ଼ିବ। ଦୁର୍ଦ୍ଦ କ'ଣ ଲେଖିନାହାନ୍ତି, ସେ ଦୁର୍ଦ୍ଦଶ ଇନ୍ଦ୍ରିୟ ପଟଳୀ ଦ୍ରଷ୍ଟା ହେଇଯାଏ, ଦର୍ଶନ କରୁଛି ପୁରା ଉଦାହରଣ ଲେଖିଥିଲେ ପ୍ରଧାନ ସରସ୍ୱତୀ, ଇନ୍ଦ୍ରିୟଟା ଦର୍ଶନ କରୁଛନ୍ତି ତୁମକୁ, କ'ଣ ଶରୀର କ'ଣ ତୁମେ ବିଚାର କରି ଜାଣିପାରୁଛ, ଆତ୍ମା ତାର କୁଆଡ଼େ ରହିଲା, ମନ ଇନ୍ଦ୍ର ତାଙ୍କର ସାଙ୍ଗ ହେଇଗଲେ, ଏଇ ଗୋଟେ ଜୀବଟାକୁ ବିଷୟ ଆଶା କରି ଲେଖିଲେ ଆଉ ସେ ଦଂଶନ ଦୁର୍ଦ୍ଦଶ ଇନ୍ଦ୍ରିୟ ପଟଳୀ ଦ୍ରଷ୍ଟା ହେଇଥିଲେ, ଯେଉଁ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସବୁ ଦର୍ଶନ କରି ଖାଉଛନ୍ତି, ବିଶ୍ୱପୂର୍ଣ୍ଣ ସୁଖା ହେଇଥିଲେ, ଯାହାଙ୍କ କରୁଣା ଯେଉଁ ଚୈତନ୍ୟ ମହାପ୍ରଭୁ କରୁଣାରୁ କେ ବର୍ତ୍ତମାନ ରକ୍ଷା ପାଇପାରେ ତାଙ୍କର ପ୍ରିୟ ପାର୍ଶ୍ୱ, ସମ୍ବନ୍ଧଟାକୁ ଆଣିବା ଗୋଟେ ଜୀବର ବହୁତ ଏଇ ଦାସ୍ୟ ଭାବଟା ବହୁତ ସାହାଯ୍ୟ କରେ। ସେଥିପାଇଁ ଏସବୁ ମିନେରାଲ ସର୍ଭିସ ଯାକ ଯେ କ'ଣ ଗୁଡ଼ା ଯେଉଁ ସାଧାରଣ ସେବା ଗୁଡ଼ା ରଖାଗଲା ନା, ନିଷ୍କାମ ସେବା କରି କର୍ମାଧିକାର କରି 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 ତୁମର ବିଷୟ ଭୋଗ ପ୍ରତି ଗୋଟେ ବୈରାଗ୍ୟ ଆସିବ, ଆଉ ଏତେ ତୁମେ ଯେତେବେଳେ ଖଟିଲା କୃଷ୍ଣଙ୍କ ପାଇଁ ତାଙ୍କ ପ୍ରତି ଗୋଟେ ଆଶ କୃଷ୍ଣଙ୍କୁ ଚାହିଁବେ, ଯେଉଁଟା ଏତେ ମୋର କିଛି କଲାଣି, ସିଏ ଯେତେବେଳେ ତୁମ ପ୍ରତି ଗୋଟେ କୃପା ଦୃଷ୍ଟି କରିବେ, ତୁମର ଗୋଟେ ସମ୍ବନ୍ଧ ଆସିବ, ଆରେ ଜୀବନ ଆଉ କାହା ପାଇଁ କିଛି କରିବାର ନାହିଁ, କରିବାର ଅଛି ତ କୃଷ୍ଣଙ୍କ ପାଇଁ, ଆଉ ମୋର କିଏ ନାହିଁ, କେହି କେହି ଅସ୍ଥିର ହୋଇକି ଘରେ ଛାଡ଼ିଦେଲେ ବା ଗୋଟେ ପରିସ୍ଥିତିରେ ପଡ଼ିକି ସେ ଦୀକ୍ଷା ନେଇଗଲେ ବା ପରିସ୍ଥିତିରେ ପଡ଼ିକି ସେ ଭଜନ କରିଦେଲେ, ତୁମେ ଭାବୁଛି କୃଷ୍ଣ ସମ୍ବନ୍ଧ ହେଇଛି ଭଗବାନ, କୃଷ୍ଣ ସମ୍ବନ୍ଧ ପ୍ରାକ୍ଟିକାଲ ଅଛି, ଆମେ ତାକୁ ନିନ୍ଦା କରିବାନି, ସେ ଭଜନ କରୁଛି ମାନେ କେତେ ଜୀବ ଭିତରେ ସେ ଆସି କୃଷ୍ଣ ଭଜନ କରୁଛି, କେତେ ଜୀବ ଅଛନ୍ତି ଆମିଷ ଛାଡ଼ୁଛନ୍ତି, କେତେ ଜୀବ ଅଛନ୍ତି କୃଷ୍ଣଙ୍କୁ ମାନୁଛନ୍ତି, ସେମାନେ ଫର୍ଚୁନେଟ୍, କିନ୍ତୁ କୃଷ୍ଣଙ୍କ ସହିତ ସମ୍ବନ୍ଧ ରଖି ନ ରଖିପାରିଲେ ତୁମକୁ ଏଇ ଜିନିଷଟା କ'ଣ ହବ, ଆରେ ପୁଣ୍ୟବାନ ଲୋକଠାରୁ ବି ହିନ୍ଦା ହେଇଯିବା ଆମେ, ବୁଝିପାରୁଛ କି ନାହିଁ, ପୁଣ୍ୟବାନ ଲୋକ ଦେଖ ସେ କେବେ ତା ପୁଣ୍ୟ କାମ ବନ୍ଦ କରୁନି, ଗଲା ପର୍ଯ୍ୟନ୍ତ ଏ ଗୁଡ଼ି ଦେଖୁଛ ନା ନାହିଁ, ଏ ଗୁଡ଼ିମାନେ ସବୁ ବସଉଛନ୍ତି କ'ଣ ଏଇଟା ହରିବଂଶ ଦେଖୁଛ ନା, ପୁଅ କହିବ ପୁଅ ବାପା ପୁଅ ମୋତେ ପଇସା ଦେବ 3000 ଟଙ୍କା, ମୁଁ ହରିବଂଶ ବସେଇବି ନା, ଆଉ ତାଙ୍କ ପୁଣ୍ୟ ଭାବନାଟା ତାଙ୍କ ମନ ଭିତରେ ସବୁବେଳେ ଅଛି, ମୁଁ ଏଇଟା କରୁଛି ଜୀବନ ସାରା କରିବି ନା, ଆଉ ଖାଇବାକୁ ଦେବି ହରି କ'ଣ ଗୋଟେ ହରିହାଟ କରିବି, ହରିହାଟ ଲାଷ୍ଟ ଦିନ କରିବ ଗୁଡ଼ି କରିବ, ମୁଁ ଗଲା ବନ୍ଦ କରିବି, ପୁଣ୍ୟ ଲୋକର ତାର ଏତେ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ରହିଛି ପୁଣ୍ୟ ଭାବନାଟାକୁ ନେଲେ ମୁଁ ଗୋଟେ ଭଲ ଜନ୍ମ ପାଇବି, କିନ୍ତୁ ଭକ୍ତ ଜୀବନରେ ଯଦି କୃଷ୍ଣ ସହିତ ଆମେ ସମ୍ବନ୍ଧ ନ ରଖିପାରିବା ଆମକୁ କ'ଣ ଲାଗିବ, କାରଣ ଆମେ ତାକୁ ପାପ କରିବାନି କି ପୁଣ୍ୟ ଉପରେ ଆମର ଆଉ ବିଶ୍ୱାସ, ଏଣୁ ବିଶ୍ୱାସ ଅଛି ଭକ୍ତ ଦାନ ପୁଣ୍ୟକୁ ବିଶ୍ୱାସ କରିବେ, ପାପ ବି କରିପାରିବନି, ଯିବ କୁଆଡ଼େ ସେପଟେ
पुण्य कले तो इच्छा हो कि हस्पिटा कर लोक सेवा कर आदर इच्छा से जानते ना बेकार पाप भी करें पाप कले नरक जी पुण्य कले स्वर्ग जी बर्तन कर भक्ति करार अच्छे से नई पार कौन कर तार बड़ दुखमय जीवन है जो भक्तिदास सुंदर प्रभुजी महाराज कथा पढ़ुते सी कौन गोटे जीव को कृष्ण सहित संबंधित करवा बहुत बड़ कार्य गोटे जीव को पूरा जमी गोटे चकला छुआ को माँ चबीश घंटा पचार लगे देखे ना खाला बेल खाऊ तुम्हें हाथ उठ हाथ मारे माता ठुक चढ़ कहीं हाथ रात मारे खाईगला हाथ धोया टैप को देते पा भाज से माँ दौड़ा तब अच्छे पा धो खाई सारे पा ग्लास तो पाला सब पा शुला सब बेले माँ तार कौन कर तार ज्ञान आईला पर्यटन ता पछे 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 लग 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 छुआटा कमी आने सब बेले तो हरण कर गोटे बद्ध जीव को कृष्ण संबंध कर ना तार मन विषय इंद्रिय गुड़ा किसी इंपोर्टा लगे केमी एने कथा शुणा भगवान कथा भी शुण एने भगवान नाम भी करे भगवान सेवा भी कर कि सब पर गोटे जिन से न छाड़ब भूल किसी कर दीक्षा नहीं हाँ तुम दीक्षा नि नाम कर सेवा कर सब कला पर तुम हाथ गोटे जिनस रही है गुरु हाथ में इंटरफेयर कर कि कृष्ण इंटरफेयर कर कौन से तुम स्वतंत्रता रही तुम यदि न चाहे समर्पण हाँपाई तुमको किसी फोर्स कर तुम समर्पण तुम निज ये चेतना आमको उन्मेष करा पड़े उन्मेष करा पड़े अच्छी गुरु पावर भिटो पावर अच्छे सी साधारण गुरु जमी नारद मुनि भाई आचार्य मान प्रभुवाद भाई जो नित्यसिद्ध आचार्य चाहिए तो चेंज करदे पड़े चाहिए चेंज करदे गोटे भिटो पावर गोटे कहते गोटे भिटो पावर प्रयोग करते गोटे जीव को चाहिए अटकई देवे से भाया और से जीवन गोटे क्वालिफिकेशन हवा दरकार से पापी ही पारिता है कितु अपराधी से भाया जीव को साधु कृपा सांगे सांगे पड़े से चय कर फटकी धर्म अवेलेबल सो एम्पावर्ड सो सी भाई महात्मा मिलवा जगत बहुत दुर्लभ सुदुर्लभ प्रशांत आत्मा कोटि सुपी महा कोटि कोटि भितर से महात्मा जड़े जो मैंने सीय शक्ति पाखे जो एम्पावरमेंट प्रोसेस कौन कह जाए एम्पावरमेंट कौन कौन शक्ति संचार शक्ति संचार भगवान शक्ति संचारित कर शक्ति पाखे चाहिए तो गोटे जीव को परिवर्तन करदेपर से तुम इंडिपेंडेंट भी काम कर इंडिपेंडेंट काम कर जदि प्रभु सब कहते इंडिपेंडेंट स्वतंत्रता रही कि साधु पाखे गोटे जिनस रही कौन जो अहेतुकी कृपा केवल जो जीव निरपराध से शसक आसला मत पड़े सत्य दे पारे ना प्रायत जो जीवर बुद्धि कार्य कर स्वतंत्रता कार्य कर चाहिए से गुरु करते दोष किसी ना बहुत बड़े आम सब गुरु को देखा पड़े बापा को देखा पड़े आगे गोटे छुआटा खराब करते लोक कौन कहे बापा को देखिए माँ को देखिए खराब बाप माँ तो भल दोष कार आस यदि बाप माँ भल बर्तमान बाप माँ मुक्त हो गोष कार आसला छुआ छुआटा के खराब आ संगटा से बाप माँ कार्य ठीक कर दोष आगे बाप माँ को तो जीवन आ शिष्य जो लेवलटा देखा शिष्य क्यों स्तर से आगे गुरु को जज कर कि सब बाहर दुनिया प्रिंसिपल लगे गुरु ये महान शिष्य कहीं सी कौन कर गुरुदेव कहे सीता इंडिपेंडेंट को रिस्ट्रेन तुम्हें सरेन्डर जो शरण शब्द जो रही है शरण मु गली दास्य भाव आम दास्य कौन गुरुदेव दीक्षा नौ कौन कर बापा मैं कौन कहती मुंडी मुंड सुधी सुधी आम गोत्र से दिन परिवर्तन है नाम परिवर्तन होगा गोत्र परिवर्तन है पूरा शरण से दिन शरण दीक्षा कले शिष्य कैसे आत्मसमर्पण शरण गल तुम से शरण मैंने तुम इंडिपेंडेंट को रिस्ट्रेन फेरे पार तुम से कल तुम तुम स्वतंत्रता तुम फेर आरणागत गलानी
ସେଇଟା ଶରଣାଗତିରେ ଅପବ୍ୟବହାର କରିଦେଲ। ତେଣୁ ଗୋଟେ ଜୀବ ଶରଣ ଜୀବ ଜଣଙ୍କର ଶରଣ ଯିବାକୁ ହେଲେ ତାଙ୍କ ସ୍ଥିତି ବି ସେ ବୁଝିବ, ଗୁରୁ କେଉଁ ସ୍ଥିତିରେ ଅଛନ୍ତି କ'ଣ ଅଛନ୍ତି। ନହେଲେ ଫ୍ୟୁ ଯେଉଁଗୁଡ଼ା କେସ୍ ତୁମେ ପାଇବ, ଯେମିତି ରାଜା ରହୁଗଣକୁ ଜଣେ ବଡ଼ ଗୁଣ ଗୁଣ ଦେଖି କୃପା କଲି କି କାଳି ଗାଳି ଦେବା ଲୋକକୁ ପୁରା ସଂସାର ସବୁଠୁ ବଡ଼ କୃପା ସେ ଦେଇଦେଲେ, ତାଙ୍କୁ ଦ୍ୱିତୀୟ ଜଣେ ଅବରୋଧ କରିଦେଲେ, ତାଙ୍କୁ ଦ୍ୱିତୀୟ ଜଣେ ଭରତ କରିଦେଲେ। ସେଇଠି ପ୍ରବଚନ ଦିଦି ସେଇ ଜଙ୍ଗଲ ଭିତରେ ବାସ ତାଙ୍କୁ ବଦଳେଇଦେଲେ। ସେ ଆଉ ରାଜା ମୁକୁଟ ଉଲ୍ଲେଖ ସବୁଦିନ ପାଇଁ ଭିକାରୀ ହେଇକି ରହିଗଲେ, ରଘୁ ରାଜା ରଘୁଣା ଫେରେ ନା, ସେଇଠି ସେ ତା ଜଣ ଅବରୋଧ ହେଇକି ରହିଗଲେ। ସେ ମହାତ୍ମା ସେ ସବୁ ଯିବ ପୁରା ହେଇଯିବ ତାର ମାନେ କିଛି ନାହିଁ, ସେଟା କିଛି ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରେ। ସେଇଟା ସେମାନେ କେହି କୃପାଟାକୁ ସୌରି କୃପା ବୋଲି କୁହାଯାଏ, ସାଧୁର କୃପା ଭଗବାନଙ୍କର କୃପା ସୌରି କୃପା, ମାନେ ଏମ୍ପାର୍ଟମେଣ୍ଟ ଲୋକ ତାଙ୍କ ସୌରି ସୌରି ମାନେ ସିଂହ ଯେମିତି ବଳ ଅଛି, ସେ ଚାହିଁବ କାହାକୁ ରଖିବ ନା, କାହାକୁ ଚାହିଁବ ମାରିଦେବ, ତା ସିଂହ ଆଗରେ ଠେକୁଆ ଚଢ଼ୁଥିବ କିନ୍ତୁ ସିଂହ ଆଗରେ ଗୋଟେ ବାଘ ହେଇପାରିବ, ସେ ମାରିଦେବ ତା ଇଚ୍ଛା। ସାଧୁଙ୍କର ଯେଉଁମାନେ ସ୍ୱତନ୍ତ୍ର ଶକ୍ତିଶାଳୀ ସାଧୁ ଭଗବାନଙ୍କର ଏମ୍ପାର୍ଟମେଣ୍ଟ ଏମ୍ପାୱାର ପାଇଛନ୍ତି, ସେମାନେ ଶକ୍ତି ସଞ୍ଚାରୀ ପାଇଁ ସେମାନଙ୍କର ସେଭଳି କାହା କେତେବେଳେ ଦୟା କରିଦେବେ କୃପା କରିଦେବେ କିଛି ସମୟ, କିନ୍ତୁ ଆମ ଭଜନ କାହିଁ କରିପାରିବନି। ଏଇ ଦାସ୍ୟ ସମ୍ବନ୍ଧଟା ଯେଉଁ ରହିଛି ନା କୃଷ୍ଣଙ୍କ ସହିତ, ଯେଉଁ କହୁଛନ୍ତି ଶ୍ୟାମ ସୁନ୍ଦର ତି ଦାସ୍ୟ, ଦାସ୍ୟ ଭାବନାଟା କ'ଣ, ଦାସ ମାନେ କ'ଣ, ଚାକର ନାଇଁ ନାଇଁ ନାଇଁ, ଦାସ୍ୟ ମାନେ କେବଳ ଚାକର ଆମେ କାମ କରିବା, ଚାକର କାମ କରୁଥିବ ମାଲିକକୁ ଗାଳି ଦେଉଥିବୁ, ଆମେ ସେଇ ଦାସ୍ୟ ନୁହଁ ନା, କି ମାଲିକଟା ବଦମାସ କ'ଣ କରିବ ପଇସାଟା ନେଇଛି ଆଡ଼ ଚାକର, ସେଇଟା ଚାକର କାମ କରୁଥିବ ଗାଳି ଦେଉଥିବୁ ଅସନ୍ତୋଷ ହେଉଥିବୁ, ସେ କି ଚାକର, ଆମ ସେ ଚାକର ନୁହେଁ, ଆମେ ଆମେ ସେଭଳି ଦାସ ନୁହଁ, ଦାସ୍ୟଟା ଆମର ବୃତ୍ତି ପା। କୌଣସି ସଂସାରରେ କେହି ଚାକର ନାହାନ୍ତି ଯେ ମାଲିକ ପାଇଁ ଆନନ୍ଦରେ କରେ, କାରଣ ସମସ୍ତଙ୍କ ଶରୀରଟା ସମସ୍ତଙ୍କ ପାଇଁ ପ୍ରିୟ, ଆଉ କେଡ଼ା କଷ୍ଟ ଦେଇକି ଗୋଟେ ଅନ୍ୟକୁ ସୁଖ କିଏ ଦେବ, କେହି ନାହିଁ, କେହି ଶରୀରଟାକୁ କଷ୍ଟ ଦେଇକି ଅନ୍ୟକୁ ସୁଖୀ କରିବା ପାଇଁ ଚାହିଁବ, ଯିଏ ଶରୀରକୁ କଷ୍ଟ ଦେଉଛି ତା ଭିତରେ କିଛି ସୁଖ ଥିବ, କିନ୍ତୁ ଲୋକଟା ଚାକରଟା ଘଟୁଛି କାହିଁକି ଘଟୁଛି, ଲୋକଟା ଯେଉଁ ଲଜ୍ଜ ପାଇଁ ତାର ପଇସା ଅଛି, ତୁମକୁ ଭଲ ପାଉନି, ତୁମର ପଇସା ବି ଭଲ ପାଉଛି, ପଇସା କମ ଦେଲେ ତୁମ ମୁହଁରେ ଗାଳି ଦେଇ ପଡ଼ିବ ନା, ପଇସା ରଖ ମୁଁ ତୁମ ପଇସା ନେବିନି, ମୋର ଭିକାରୀ ହେଇଛି, କିନ୍ତୁ ଭିକାରୀର କାମ କରୁଛୁ କେମିତି, ଶୁଣୁଛ ନା ନାହିଁ, ବେଳେବେଳେ ସେ ଚାକର ରାଗି ଯାଇ କହିବ ମୋର ଭିକାରୀ ହେଇଛି, ମୋତେ ପଇସା ଦେଉଛୁ ନେଇ ତୋ ପଇସା ସେ ଫୋପାଡ଼ି ଦେଇ ପଡ଼େ, ତାହେଲେ ସେ କାମ କାମ କରୁଥିଲା, ତାର ସର୍ତ୍ତ ଥିଲା ପଇସା କେତେ ଟଙ୍କା ଦେବ କୁହ, ସେଇ ସର୍ତ୍ତଟା ଦାସ୍ୟରେ ଲାଗିବନି, ସର୍ତ୍ତମୂଳକ ନୁହେଁ, ସର୍ତ୍ତମୂଳକ ନୁହେଁ, ଆଂଶିକ ବି ନୁହେଁ, ମୁଁ କିଛି କରିବି କିଛି କରିପାରିବି ଏତିକି ସମୟ କରିବି, ସେ ବି ଦାସ୍ୟ ହେଲା। ସମ୍ବନ୍ଧଟା କାହିଁକି କୃଷ୍ଣ ତମର ଯୋଡ଼ି ହୋଇପାରୁନି, ଚିତ୍ତାକୁ ତୁମେ ଦେଖ, ଏଇଟା ଗୋଟେ ବହୁତ ବଡ଼, ଯେପର୍ଯ୍ୟନ୍ତ ତୁମେ ନିଷ୍କମ ଭାବରେ ସରଳ ଚିତ୍ତରେ ଗୁରୁକୃଷ୍ଣଙ୍କ ପାଇଁ ପ୍ରଚୁର ଭାବରେ ସେବା ନ କଲ, ତୁମ ଭଜନ ହେଇପାରିବ ନାହିଁ, କାହିଁକି ତୁମେ ତୁମେ ଯାହା ଭଜନ କର ସେଟା ତୁମ ରାଜସିକ ମାନସିକ ସଂଗ୍ରାମ ଗୋଟେ, ରାଜସିକ ସ୍ଥିତିରେ ତୁମର ମାନସିକ ସଂଗ୍ରାମ ଗୋଟେ, ମାନେ ଏଇଟା ହାବିଟ ଅଛି ପଇସା କହିକି ଏଇଟା କିଛି କି ଭାଇ ପାରିବନି ତୁମେ, କାହିଁକି ତୁମେ ଇନ୍ଦ୍ରିୟ ଭିତରୁ ବିଷୟ ବିଷୟର ଲାଳସ ଗୁଡ଼ାକ ଯାଇନି। ଆଉ ଦ୍ୱିତୀୟ ଜିନିଷ, ତୁମର କୃଷ୍ଣଙ୍କୁ ଚିହ୍ନିନ ତୁମ ସହିତ କୃଷ୍ଣଙ୍କର ସମ୍ବନ୍ଧ ସମ୍ବନ୍ଧ ତୁମେ ଡାକିବ କେମିତି, ତୁମେ ଡାକିପାରିବ, ତେଣୁ ଏଇ ଗୁରୁଙ୍କର କାର୍ଯ୍ୟ ରହିଲା ସେ ଏଇ କାର୍ଯ୍ୟଟା କରିବ, କ'ଣ କରିବି ସମ୍ବନ୍ଧିତ କରିପାରିବ, ଏ ଜୀବଟା କୃଷ୍ଣ ସହିତ ସମ୍ବନ୍ଧିତ କରାଯିବ, ସେଥିପାଇଁ ତାର ସବୁକିଛି ଚେଞ୍ଜ କରାହେଉଛି, ଦେଖୁନ ଆମ ବୈଷ୍ଣବରେ ସବୁ ତାକୁ ଚେଞ୍ଜ କରିଦିଆହେଉଛି, ତା ନାମ ପରିବର୍ତ୍ତନ କରିଦିଆ, ଆଗେ ସେ ସ୍ମରଣ କରିବ ମୁଁ କିଏ ଦାସ, ମୁଁ ଦାସ, ସେ ଗୁରୁଦେବ ଗୁରୁଦେବ ସେ କଥା ତାଙ୍କର ଗୁରୁଦେବ ଘର ଛାଡ଼ିଲେ ପେନ୍ସନ୍ ବି ଲେଖିଲେ, ପେନ୍ସନ୍ ସେ ଯେଉଁ କ'ଣ କରନ୍ତିନି ସବୁ କ'ଣ ପଳେଇଲା ପରେ ସାଇନ୍ ଦେଇଦେଲେ, ତୁମର ପତ୍ନୀ ପାଇବ କି ପୁଅ ପାଇବ ଯିଏ ସବୁ ପେନ୍ସନ୍ ପାଆନ୍ତି ବୋଲେ ସାଇନ୍ ମାରିଲେ, ଆଉ ଭୁସିତ ହିମାଳୟ ପଳେଇଗଲେ, ତାପରେ ଯେତେବେଳେ ଖବର ପାଇଲେ ଗାଁ ଲୋକ ଘର ଲୋକ ଆସିଲେ, ଭୁବନେଶ୍ୱର ଗୁରୁଦେବ ଥାନ୍ତି ଭଙ୍ଗା କୁଟିଆରେ, ସେ ତ ମନ୍ଦିର ଚାଲିଥାଏ, ଗୁରୁଦେବ ଯେତେବେଳେ ବିଦେଶ ଗଲେଣି, ତାଙ୍କ ଘର ଲୋକ ଆସିଲେ କହିଲେ ଆଜ୍ଞା ଆପଣ ସୁଧ ମାରିଦିଅନ୍ତୁ, ଆପଣ ଘର ଛାଡ଼ିକି ଆଇଲେ ଆଉ ଦଶଦେବ ଗୋଟେ ମାରି ଦଶଦ ମାରିଦେଲେ ଅସୁବିଧା କ'ଣ ହେଉଛି, ମୁଁ ଆମେ ପଇସା ପାଇବୁ, ଆପଣ ତ ଆମେ କହୁନା ଆପଣ ଘରକୁ ଯଦି ଆପଣ ସନ୍ନ୍ୟାସ ହେଇଗଲେ, ମୁଁ ଦଶକ ତା ମାରିବି, ମୁଁ ଲେଖିବିନି ବ୍ରଜବନ୍ଧୁ ମାଣିକୁ ବୋଲି, ଆଉ ସେଇଟା ମୋର ଲେଖା ହେବ, ବ୍ରଜବନ୍ଧୁ ମାଣିକୁ ମରିଯାଇଛି,
ଦଶମରେ କ'ଣ ଅଛି? ତୁମେ ପେନ୍ସନ୍ ବାପା ମାଆଙ୍କୁ ଦେଇକି ଆସିବ, ପୁଣି ବାପା ମାଆ ମାଗିଲେ ଜାତି ହେବ ନା ନିଅ, କ'ଣ ମୋର କ'ଣ କେମିତି ହବ? ନାଇଁ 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 ମୁଁ ଦେବିନି, ମୁଁ ଦଶଖତ ଦଶମରେ କ'ଣ ଅଛି? ସେ ପଇସାଟା କିଏ ଖାଇବ? ତୁମେ ଯଦି ନ ଆଣିବ ସରକାର ତାକୁ ନେଇଯିବ ନା? ସରକାର କିଛି ବର୍ଷ ପରେ ତାକୁ ନେଇଯିବ, ସେ ତାର ନେଇକି ଲୋକ ହିତକର କାର୍ଯ୍ୟ କରିଦେବ। ମୁଁ ବ୍ରଜବନ୍ଧୁ ବାଣୀ ଲେଖିପାରିବିନି, ମୁଁ ଲେଖିବି ଗୌରଗୋବିନ୍ଦ ସ୍ୱାମୀ। ଏଇ ଦଶଖତ ତୁମ ଦରକାର ଦେଇଥିଲି, ମୁଁ ଗୌରଗୋବିନ୍ଦ ସ୍ୱାମୀ, ମୁଁ ଗୁରୁଦେବ, ମୋ ଗୁରୁ ନାମ ଚେଞ୍ଜ କରିଦେଇଛି। ମୁଁ ମାୟାର ସେବା କରିପାରିବି, ପିଲା ଛୁଆଙ୍କ ପାଇଁ ମୁଁ ଲେଖିବି ମୋ ନାଁ, ମୁଁ କୃଷ୍ଣଙ୍କ ପାଇଁ ଲେଖିପାରେ କୃଷ୍ଣ ସେବା କରିବି। ଦାସ୍ୟ ସ୍ଥିତିରେ ରହୁଛି ଏଇଭଳିଆ। ତୁମେ ଗୋଟେ କୁହନ୍ତିନି, ପସରା ଚାରିଆଡ଼େ ମେଲେଇଲେ ତୁମେ କ'ଣ ଭାବିପାରିବ? ଚାରିଆଡ଼େ ସଂସାର ପସରା ମେଲେଇବ, ଏଣେ କହିବ ମୁଁ କୃଷ୍ଣ ସଂସାର ପେସା କଲେ ଇଏ ହଉ, ଇଏ କାମ ହବ। ଗୋଟେ ସାଇଡ଼କି ହବାକୁ ପଡ଼ିବ, ପୁରା ଦାସ୍ୟ କହୁଛନ୍ତି ଶ୍ୟାମ ସୁନ୍ଦର ଦାସ୍ୟ। କୌଣସି ଦାସ୍ୟ ସଂସାରରେ କେହି ଜଣେ ଚାକର ନାହାନ୍ତି ଯେ ଆନନ୍ଦରେ ମାଲିକର ସେବା କରେ, କିନ୍ତୁ ଆମର ଯେଉଁ ସେବା ଶୁଣୁଥିଲେ ଦିନ ତଳେ କହୁଥିଲେ ଜୀବ କୃଷ୍ଣ ଦାସ କେତେ ବଡ଼ କଥା ସେ ଏଇ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। କ'ଣ ବିଶ୍ୱାସ କଲେ ଦୁଃଖ ନାହିଁ? ସେ ବିଶ୍ୱାସଟା କେମିତି ସେ ଲେଖିଲେ ନା, ରାଧାକୃଷ୍ଣ ବୋଲ ବୋଲ ବୋଲରେ ସବାଇ ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। ଯାଏ ସକଲ ବିପଦ ଭକ୍ତି ବିନୋଦ ଓ ନାମ ଗାଏ, ସେତେବେଳେ ଲେଖିଛନ୍ତି ନା, ଯାଏ ସକଲ ବିପଦ ଭକ୍ତି ବିନୋଦ, ଯখন ଓ ନାମ ଗାଏ ସବୁ ବିପଦ ଚାଲିଯିବ ତାର ନାମ ଗାଇଲେ। କିନ୍ତୁ ଆଗେ କ'ଣ କହିଲେ, କୃଷ୍ଣ ଦାସ ବିଶ୍ୱାସ ତାପରେ ନାମ, ସେ ଯେଉଁ ପଦଗୁଡ଼ା ଲେଖିଛନ୍ତି ସବୁ ବିଜ୍ଞାନ ଭଳିଆ ପଦ, କାରଣ ସେ ଯିବ ମିଛେ ମାୟାର ବସେ ଯାଚ ବସେ ଖାଚ ହବ ଡୁବ ମାୟା, ମାୟାର ବସେ ଯାଚ ପୁରା ସେ ପୁରା ବିଜ୍ଞାନ ମାୟାର ବସ ହେଇକି ତ ଭାସିକି ପଳେଇ ଯାଉଛି, ଭାସି ଯାଉଛି ନା ଗୋଟେ ଜୀବଟା, ଆଉ ଇନ୍ଦ୍ରିୟର ପ୍ରଭାବ ମନର ପ୍ରଭାବ କୁଆଡ଼େ ତାକୁ ନେଇଯାଉଛି, ସେ କ'ଣ ସେ ଆସ୍ତିଲା ସଂସାର କ'ଣ ଏଠି ପାଇଲା, କ'ଣ ଭାସିକି ଚାଲୁଛି ଦୁଃଖରେ, ଦୁଃଖ ସାଗରରେ ଦିନରାତି ଭାସୁଛି ନା। ମିଛେ ମାୟାର ବସେ ଯେଛେ ବସେ ଖାଚ ହବ ଡୁବ ଭାଇ, ତୁମର ଶକ୍ତିରେ ଯେଉଁ ମାୟାର ଏ ସାଗରକୁ ତରିପାରେ ଉପର ତଳ ହେଉଛି ହାବଟୁ ଥାଏ। ରାଧାକୃଷ୍ଣ ବୋଲ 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 ସଭା, ତାପରେ ଲେଖିଲି ଜୀବ କୃଷ୍ଣ ଦାସ ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। କୃଷ୍ଣ ବୋଲବେ ଯେବେ ପୁଲକ ହେବେ ଝରବେ ଆଖି ବୋଲି ଥାଏ, କୃଷ୍ଣ ବୋଲିଲେ ତୁମ ସ୍ୱର ପୁଲକ ହବ। କୃଷ୍ଣ ବୋଲ ସଙ୍ଗେ ଚଲ ଏଇ ମାତ୍ର ଭିକ୍ଷା ଯାଏ, ଏଠି ଲେଖିଲେ ଯାଏ ସକଲ ବିନ ସକଲ ବିପଦ ଭକ୍ତି ବିନୋଦ ବୋଲେ ଯଖନ ଅନାମ ଗାଏ, ସେ ରାଧାକୃଷ୍ଣଙ୍କର ନାମ ଗାଇଲେ ସବୁ ବିପଦ ପଳେ। ଆରେ ନାମଟା କେମିତି ଗାନ କରେ ଜଣେ, ତା ପୂର୍ବରୁ କ'ଣ କହିଲେ ଯିବ, ଆଉ ତୁମେ ତ କୃଷ୍ଣ ଦାସ ବୋଲି ତୁମେ ବିଶ୍ୱାସ ଆସି, ତୁମେ ଏପର୍ଯ୍ୟନ୍ତ କୃଷ୍ଣଙ୍କର ପାଦପଦ୍ମର ମତେ ସ୍ଥିର ହେଇ କରିପାରିବୁନି, ତୁମେ ବିଶ୍ୱାସ କେମିତି ତୁମର ଆସିବ? ବିଶ୍ୱାସଟା ଗୋଟେ ଜୀବ ଅନ୍ତରରେ କେବଳ ଗୋଟିଏ ବିଶ୍ୱାସଟା ଆସେ ଜୀବରେ, ଯେତେବେଳେ ପରମାତ୍ମା ତାକୁ ବିଶ୍ୱାସ ଦିଅନ୍ତି। ବାହାର ଦୁନିଆରେ ମନର ବିଶ୍ୱାସ କରିବାକୁ ଚାଲନ୍ତି, ସେ ଲୋକଟା କହିଦେଉଛି ଆମ ମନରେ ବିଶ୍ୱାସ କରିଦେଉଛି। ଏଠି ସବୁ ପରମାତ୍ମାଙ୍କର କାର୍ଯ୍ୟ, ସବୁ ପୁରା ପରମାତ୍ମା, ତୁମର ଯାହା ବିଶ୍ୱାସ ଶାସ୍ତ୍ର ଉପରେ ଯେଉଁ ବିଶ୍ୱାସ ଆସିବ, ଗୁରୁଙ୍କ ଉପରେ ଯେଉଁ ବିଶ୍ୱାସ ଆସିବ, ମହାପ୍ରସାଦ ଉପରେ ଯେଉଁ ବିଶ୍ୱାସ ଆସିବ, ସୁକାମ ଉପରେ ଆସିବ ପରମାତ୍ମା। ତୁମେ ଯଦି ସମ୍ମତ ଯୋଡ଼ିପାରୁନ ଗୁରୁଙ୍କ ସାଙ୍ଗରେ, ପରମାତ୍ମାଙ୍କ ଯେତେ ପ୍ରକାଶ ସାଙ୍ଗରେ, ତୋତେ କିଛି ବିଶ୍ୱାସ ଲାଗିବ ହିଁ, ଭାଗବତ ଶୁଣୁଥିବ କହୁଥିବ, ମହାପ୍ରସାଦ ପାଉଥିବ, ମହାପ୍ରସାଦ ଗୋବିନ୍ଦ କହୁଥିବ, ବିକ୍ରମ ଦର୍ଶନ, ସବୁ ସ୍ପିରିଚୁଆଲ ଜିନିଷ ସହିତ ତୁମର କିଛି କନେକ୍ଟ ହେଇପାରୁନଥିବ, କିନ୍ତୁ ସବୁ ଜିନିଷଟା ଅଟୋମେଟିକାଲି ଗୋଟେ ମେକାନିକାଲି ଚାଲିଥିବ କିଛି ନାହିଁ। ଆଜ୍ଞା ଆପଣ ଠାକୁର ଡାକନ୍ତୁ, ଲୋକ ଆମ ଭଗବାନ କ'ଣ କହୁଛନ୍ତି, ଆଜ୍ଞା ଭଗବାନ ଡାକନ୍ତୁ, ତୁମର ସବୁ କିଛି ସବୁ ସୁବିଧା ହେଇଛି, ଆମେ ତାକୁ ବୁଝେଇ ଦେଉଛୁ, ଭଗବାନ ଡାକ ତୋର ସବୁ ଆମର ଦେଖିଲା ବେଳକୁ ଆମେ କ'ଣ ହେଉଛେ, କେବଳ ସ୍ପିରିଚୁଆଲ ଜିନିଷଟା କେବଳ କହିଦେଉଛେ କହିଦେଉଛେ, କିନ୍ତୁ ବିଶ୍ୱାସ କେଉଁଟା ଜୀବ କୃଷ୍ଣ ଏଇ ସମ୍ବନ୍ଧଟା ଦାସ୍ୟ ସମ୍ବନ୍ଧ ନହେଲେ ତୁମେ ତାଙ୍କ କାର୍ଯ୍ୟ କରିପାରିବେ କେବେ କରିପାରିବେ? ବ୍ରହ୍ମା ଶିବ ନାରଦ ଆଦି ସେ ଦେଖିଲେ ପାରିଷଦ କ'ଣ, ଦାସ୍ୟରେ କିଏ ନାହିଁ? ଲକ୍ଷ୍ମୀ ବାବୁ ହୃଦୟରେ ଯିଏ ଅଛନ୍ତି ସେ ଦାସ୍ୟ ସୁଖ ମାଗୁଛନ୍ତି,
ସେଇଟା ତ ଭାବନା ନାହିଁ, ଯିବାଟା ଗୋଟେ ତାକୁ ତାର ଯେଉଁ ସର୍ତ୍ତ ଭାବନା ଗୁଡ଼ାକ ରହିଛି ଦାସ୍ୟ ସ୍ଥିତିକୁ ଆସିବ, ତାର ସେଇ ସର୍ତ୍ତଟା ଆସୁଛି ଏଇଟା ଏଇଟା କ'ଣ କରିବି, ଠିକ୍ କ'ଣ କରିବି, ଏଇଟା ଆମେ ଦାସ୍ୟ, ଆମେ ଦାସ ନା, ଦାସର କ'ଣ ଅଛି, ଆମେ କିଭଳି ଦାସ, ଜାଗତିକ ଲୋକ ଭଳି ଆମେ ଦାସ, ଆମେ ଭଗବାନଙ୍କର ଦାସ, ସଂସାର ଭଗବାନଙ୍କର ଦାସ। ସେଥିପାଇଁ ସେ ଲେଖିଲେ ନା କୃଷ୍ଣ ଦାସ, ଅଭିମାନ ଯେ ଆନନ୍ଦ ସିନ୍ଧୁ, କୋଟି ବ୍ରହ୍ମ ସୁଖ ନୁହେଁ ତାର ଏକ ବିନ୍ଦୁ, ଦାସ ମୁଁ ଭଗବାନଙ୍କର ଦାସ। ଅଭିମାନ ନାହିଁ ଯେ ବଞ୍ଚିବ କ'ଣ, ସମ୍ବନ୍ଧ କେଉଁଠୁ ଭଗବାନ ଭଜନ କରିଲେ ସହଜ, କାହିଁକି ଆମ ଗୋଡ଼ି ଧାରାରେ ବହୁତ ଲୋକ ବୁଝିପାରନ୍ତିନି ବା ବହୁତ ଭକ୍ତ ବିଷୟ କ'ଣ, କେବଳ ଖାଲି ଗୁରୁଙ୍କୁ ଡାକିଲେ ଗୁରୁଙ୍କ ଆନୁଗତ୍ୟରେ ଭଜନ କଲେ ହବ ନା, ଗୋଟେ ଡାକୁଡ଼ିଆ ଭଜନ ହେଇପାରିବନି, ଆମେ ଯଦି ଦେଖିଲା ଆମେ ଯୋଡ଼ ରହି ଭଜନ କରିବୁ ହବନି ଭାଇ, ସମୁଦ୍ର ନାହିଁ ନା, ସମୁଦ୍ର ନାହିଁ ମାନେ ତୁମ ମନ ଯେଉଁଟା ଭଲ ପାଇଛି ସେଇଟାକୁ ଚିନ୍ତା କରିବ, କୃଷ୍ଣଙ୍କୁ ଯିବ କେବେ ଡାଇରେକ୍ଟ ଭଲ ପାଇପାରିବ, ତା ସମ୍ବନ୍ଧ ଅନାଦି କାଳରୁ ନାହିଁ, ସମୁଦ୍ରରେ ଯୋଡ଼ିବେ କିଏ ଗୁରୁ, କେମିତି ଯୋଡ଼ିବେ, ସବୁ ପରମାତ୍ମାଙ୍କ ପ୍ରକାଶରେ ଯୋଡ଼ିବେ, ତାଙ୍କର ପରମାତ୍ମାଙ୍କ ସହିତ କନେକ୍ସନ୍ ଅଛି, ଶାସ୍ତ୍ର ଶାସ୍ତ୍ରର ତୁମର ବିଚାର ଶାସ୍ତ୍ରରେ ଗୁରୁଙ୍କର ବିଚାର ଭିନ୍ନ, ତୁମେ ଯେତେବେଳେ ଶାସ୍ତ୍ରକୁ ପଢ଼ୁଛ କ'ଣ କରୁଛ, ସେଥିରୁ ଜ୍ଞାନ ଜ୍ଞାନ ପ୍ରାପ୍ତ ହବ, ଏଇଟା ଭଲ ଜିନିଷ, ଏଇଟା ଗୋଟେ ନୀତି ଶିକ୍ଷା, ଇ ପରମାତ୍ମା ଆଜି କହୁଛନ୍ତି ବିରାଟ ସତ୍ୟ, ଏଇଟା ନିଶ୍ଚିତ ସତ୍ୟ ସମାନ ସମାନ ସବୁ ସବୁ ଜିନିଷ ସମାନ, ଦୃଷ୍ଟି ଭିନ୍ନ, ତେଣୁ ଗୁରୁ କ'ଣ କରିବେ, ସବୁ ସ୍ପିରିଚୁଆଲ ପାରାଧାନ୍ୟ ଦ୍ୱାରା ଗୋଟେ ଜୀବକୁ ରିଲେଟେଡ୍ କରିବେ, ତାଙ୍କର ସମ୍ବନ୍ଧ କାହା ସହିତ ଥିବ, କୃଷ୍ଣଙ୍କ ସହିତ, ଭାଗବତଙ୍କ ସହିତ, ସବୁ ଯେତେ ସ୍ପିରିଚୁଆଲ ଜିନିଷ ହରିକଥା ତାଙ୍କୁ ନିର୍ଗୁଣ ସ୍ତରକୁ ଯିବାକୁ ପଡ଼ିବ, ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ, ତାଙ୍କୁ କଣ୍ଟିନ୍ୟୁଅସ୍ ପ୍ରାର୍ଥନା କରିବାକୁ ପଡ଼ିବ, ଆଉ ସେ ପରମାତ୍ମାଙ୍କର କୃପାଟା ପ୍ରାପ୍ତ ହେଲା ପରେ ତାଙ୍କର ଗୋଟେ ଇଣ୍ଟର ରିଲେସନ୍ସିପ୍ ଯେଉଁଟା କୁହାଯାଏ, ବୁଝିପାରୁଛୁ ପୁରା ବୁଦ୍ଧି, ଏଇ ଯେଉଁ ଇଏ ଦେଖିଛ ଭେକମ୍ ଗାଡ଼ି ଗୁଡ଼ା ଦେଖିଛ, ଟ୍ରେନ୍ର ଭେକମ୍ ଗୁଡ଼ା କେଉଁଠି କନେକ୍ଟେଡ଼ ହେଇଛି, ଇଞ୍ଜିନ୍ କତିରୁ ପୁରା ପୁରା ସବୁଆଡ଼େ, ସେ ଇଞ୍ଜିନ୍ କତିରୁ ଯଦି ଖୋଲିଦେଲା ଭେକମ୍ଟା କ'ଣ ହବ, ତୁମର ସବୁ ଗୋଟେ ଜିନିଷଟା ସପ୍ଲାଏ ସିଟ୍ରସ୍, ସେଭଳି ଯେଉଁ ଗୋଟେ ଜୀବକୁ ଯେଉଁ ସମ୍ବନ୍ଧିତ କରାଯିବ କୃଷ୍ଣଙ୍କ ସହିତ, ପୁରା କନେକ୍ସନ୍ ତାଙ୍କର ଭେକମ୍ ଭଳିଆ କୃଷ୍ଣଙ୍କ ପାଖକୁ ସବୁ ଆସୁଥିବ, ତେଣୁ ସେ ଯେଉଁ ପ୍ରଭାବଟା ଆସୁଛି ବର୍ତ୍ତମାନ ଯାହା ଯେଉଁ ଶିଷ୍ୟ ବା ଯେଉଁ ଆନୁଗତ୍ୟ ରହିଲା ତାକୁ ଶ୍ରବଣ କୀର୍ତ୍ତନ ସେବାରେ ଲଗେଇ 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 ସେ ଯିବ, ଯେତେବେଳେ ନିଷ୍କାମ ଭାବରେ କର୍ମଟା କରିବ ଆଉ ସରଳଚିତ ହବ, କୃଷ୍ଣ ତାର କିଛି ନା କିଛି ସେବାକୁ ଗ୍ରହଣ କରିବେ, ଗ୍ରହଣ କଲେ ଆଉ ଗୋଟେ ଜିନିଷ କ'ଣ ହବ ନା, ଏଇ ଗୁରୁ ଯେତେବେଳେ ପ୍ରସନ୍ନତା ଉପରେ ଏବେ ଏଇ ଶିଷ୍ୟ ଏହାର ପ୍ରଯତ୍ନତା ଅଛି, ଏ ଗୁରୁ କୃଷ୍ଣଙ୍କର ସେବା କରୁଛି, ସିଏ ଜୀବ ପାଇଁ ପ୍ରାର୍ଥନା କର, ସମ୍ବନ୍ଧ କ'ଣ ହେଇପାରିବ ନାହିଁ, ତୁମେ ଜଣେ କହିବ ଗୁରୁ ଏଇଠି ଏ ଜଗତରେ ଥାଆନ୍ତୁ ଆଉ ନଥାନ୍ତୁ, ଗୁରୁ ଦେଖୁଛନ୍ତି ନା, ଗୁରୁଦେବ କୁହନ୍ତି ସେ ଗୋଲଗୋବନ୍ଧାନ ରହିଲେ ବି ଶିଷ୍ୟ ପ୍ରତି ତାଙ୍କର ଆଖି ଅଛି କି କ'ଣ କରୁଛି, ସେ ଦେଖନ୍ତି, ଗୁରୁ ଦେଖିବେ ଆଣିକି ଲୋକଟା ସବୁବେଳେ ମୋ ପାଇଁ କିଛି କରୁଛି, ସିଏ ଆବେଦନ କରିବେ କୃଷ୍ଣ, କାରଣ ଆମେ ଅପରାଧୀ ଯିବ ନା, ଗୋଟେ ନାମ କରୁ କରୁ ଗୋଟେ ଗୋଟେ ଭକ୍ତର ନାମ କରୁ କରୁ ନାରୀ ଚିନ୍ତା ଆସିଗଲାଣି, ତୁମେ ଦେଖୁନ ପ୍ରାଥମିକ ସ୍ତର ତୁମେ ଗୋଟେ ନାମ କରୁ କରୁ ଗୋଟେ ଦେଖିଦେଲ ଗୋଟେ ଝିଡ଼ ତୁମେ କ'ଣ ମନ କୁଆଡ଼େ ପଳେ, କେତେ ଗୋଟେ ଅପରାଧଟା ଅକ୍ଷମଣୀ ଅପରାଧ, ଏଇ ଯେଉଁ ଯିଏ ଟିଭି ଦେଖିଛି ଯିଏ ଗୋଟେ ମୋବାଇଲରେ ଗୋଟେ ଗୋଟେ ନାରୀର ଚିତ୍ର ଦେଖିଛି କ'ଣ ଦେଖିଛି, ସେଇଟା ତ ମନ ଭିତରେ ଅଛି ନା, ଆଜି ନାମ କରୁଛ ସେଇଟା ଚାଲିଲାଣି, ଗୋଟେ ମନ୍ଦିର ଭିତରେ ପ୍ରଭୁଙ୍କ ଆଗରେ ତୁମେ ଗୋଟେ ଗୋଟେ ଦେଖିଦେଲ ଗୋଟେ ଝିଡ଼ ତୁମର ଯଦି ମାନସିକ ବିକାର ଆସିଗଲା କ'ଣ ହେଲା, କେତେ ଗୋଟେ ଅପରାଧ ହେଇଗଲା, ଗୋଟେ ଜୀବ ଯଦି ହିସାବ କରିଦେବେ ସେ କେତେ ଅପରାଧ କରୁଛି, କାହା ପାଖରେ ପବିତ୍ର ପୁରୁଷ ଭବା, ଅର୍ଜୁନ କହୁଛନ୍ତି ନା ପବିତ୍ର ପୁରୁଷ, ସେ ପବିତ୍ର ପୁରୁଷ ତାଙ୍କର ନାମ ଜଗତକୁ ପବିତ୍ର କରୁଛି, ତାଙ୍କ ଆଗରେ ତାଙ୍କ ପାଖରେ ଆମେ ରହିକି ଆମେ ଆମେ ଅପରାଧୀ ନା, ସବୁ ହିସାବରେ ଦେଖିବାକୁ ଆମର ଅପରାଧ ରହିଛି, ତେଣୁ ଆମର କାହିଁକି ଭଜନ ହେଇପାରିବନି, ଗୋଟେ ବଦ୍ଧ ଜୀବରେ କେବେ ଭଜନ ହେଇପାରିବନି, ସେଥିପାଇଁ ଅପରାଧୀରା କିଏ ଭଜନ କରିବ, ତୁମେ ଯେତେ ଭଲ ଭଦ୍ର ଲୋକ ହେଇଥା ତୁମ ନାଁରେ କେସ୍ଟା ଚଢ଼ିଗଲା ପରେ ଓକିଲ ବିନା ତୁମେ କୌଣସି ହିସାବରେ କଥା ବି କହିବି, ତୁମ ସାଙ୍ଗେ ତୋତେ କଥା ବି ହେବିନି, ଯାହା କୋର୍ଟରୁ ପଶିପାରିବ ତୁମେ,
तुम्हारा केस को कोर्ट को पसी पारे जो तुम सब कथा लगे वकील दरकार आवश्यक अच्छे भक्त भक्त ठाकुर से सब रिलेटेड कर लिखले ना ये तुम सब भगवान कृपा कर तो जापर अरे कौन गुरु सहित एत कहीं आटाच कर रखिल कहीं परंपरा एत गुरु भक्ति पर प्राधान्य दिगला कहीं श्री गुरुचरण पद्म को आगे कहीं जस्य प्रसाद को आगे कहीं कृष्णदास गोस्वामी सब बड़े रूपर गुणनाथ पदर महाराज कहीं वैष्णव मानक प्राधान्य दिखाई कौन कौन अल्लु संप्रदाय सब ना ये धाम मानक जो मैं रही से कौन गुरु कथ के शुणी बजे तुम्हें केवे नाम भी शुणी तुम पूरी की जाओ से कह जय जगन्नाथ वृंदावन गले जय राधे एठिक जीव अयोध्या को जय श्रीराम मायापुर जीव से कह जय गौर जय नीता से भक्त कौन से ये ना सत्य कारण से सब समर्थ जीव मान सब रोते संबंध कौन पूरा सुकृत मान जीव मान रोते कि आम धारा ये सब ना आम धारा पूरा गुरुगत प्राण जी जिते भक्तिनिष्ठ हो सी गुरुगत प्राण हो भक्त भगवान यदि कहते तुम्हार हृदय आम बढ़ुचे ना तुम्हार हृदय सदा गोविंद विश्राम मैंने कृष्ण के प्रिय से प्रियत छाड़दबू कि कृष्ण जहाँ को भल पाँच आम कृष्ण भल पाइब कौटे चल कम कृष्ण जहाँ को भल पा तुम्हें भल पाइल लाभ ना तुम्हें कृष्ण भल पाइल कृष्ण जहाँ भल पा तुम भल पाओ सिंपल प्रिंसिपल बाट बणा हेल्ला बहुत फिलोसफी दर्शन टा बहुत बड़ा भास्ट दर्शन कि सिक्रेट गुडा सब रही है जो टपिक अच्छे से कथा कह जीव बहुत चैलेंज फेस कर विभिन्न प्रकार अनर्थ प्रतिदिन आसिक पहुंची जाए सब कथ सार गोटे जिन गुरु अनुगत्य सेवा से कर फिनिश गुरु सेवा नाम सेवा आ कि दरकार कनक्लूजन से पॉइंट तो कनभीन्स हाँ गोटे से प्रकार बुझे बाजे एत सेमिनार एत जिनसे जिन केवल अणा हूँ गोटे जीव प्रति जीव कौन कर कृष्ण सहित केवल संबंधित हो पार ना कहीं कृष्ण तक ग्रहण करेंगे ना कहीं ग्रहण कर कृष्ण जो पवित्र परमम भगवान से परम अपवित्र आम कौन अरे शरीर अपवित्र मन अपवित्र सब अपवित्र सब अपवित्र जीवर कि स्थित भगवान के ग्रहण कर आम जो निष्कपट भाव गुरु साधु गुरु सेवा करवा साधु गुरु आम प्रार्थना कर जो जीव आज कृतार्थ होती इतिहास से बस के देखिए मो जीवन योग्यता कौन थी मुझे व्यक्ति थी मो पापा कौन संस्कार अच्छी कौन पाठ पढ़ी आज कौन मुझे सब पाई कह गए अच्छी किसी महत्व गोटे कृपा किसी रही गुरु गुरु क्यों गुण गोटे खुशी है योग्यता बड़े पार ये रियलाइज करवा संभव गोटे जीवन में बहुत सी मैच्योर्ड होना मैच्योर्ड हो जानपर आने ये गुरु गुरु मत स्वीकार किसी कर सब आज हो तार अनुगत आगे बढ़े से गोटे पदर छिड़ीदे वैष्णव आवेदना कृष्ण दयामय मोहेन पामर प्रति पामर शब्द द्वारा जनईदे हबेन शब्द मो प्रति कृष्ण के दया करें कि प्रार्थना हो हे कृष्ण करुणा सिंधु दीनबंधु जगतपति आप करुणा सिंधु दीनबंधु जगतर पति दीनबंधु कहीदे ना से शब्द अर्थ दीनबंधु माने नुजे आप सब लोक को उद्धार करदे जी दिन बोली मानु मानल खाली कृष्ण उद्धार करें ताकि जन को प्रार्थना कराया पड़ो स्वतंत्र जो जो जीव मान आज जीवन में कृतार्थ होती समस्त मनुष्य मान जीवन में देख ताप गोटे जो नारद ध्रुव आज घर बाहर गलो नारद प्रार्थना कर प्रहलाद आज गर्भर इंद्र नहीं आज प्रार्थना कर प्रत्येक जीव सफलता पचरें प्रत्येक जीवर भक्ति पचरें जो साधुर संपूर्ण कृपा रही से कृपा दृष्टि ये योग्यतार कौन स्थान ना से गोटे जिन काटिकोड़ेदेव कह भक्ति योग्यता विचार किचु ना पाई तुम करुणा ये सब कथ नुह ये सब मैंने जा कहती अलंकार भाई
हृदय अलंकार सब शास्त्र सिद्धांत देखते हैं योग्यता विचार कि योग्यता विचार किसी मुझे प्रवचन दूसरी मोर योग्यता नहीं पाठ पढ़ी मोर योग्यता नहीं टाँग कर कलेक्शन कर मोर योग्यता नहीं मुझे सुंदर सेवा कर योग्यता नहीं रोसे करोग्यता नहीं योग्यता नुहे इस योग्यता नहीं तुम्हार करुणा सारे सब पचर करुणा आसब जहाँ मुझे केवल करुणा कहीं कर जदि करुणा न हो करुणा नहले कांदिया कांदिया बस साधुगुरु करुणा तो मुंड रखिले मरवाटा ही सारे मृत्यु व्यक्तिर जंत्रणा जो हुए गुरु साधुगुरु करुणा भी ना जीवन टाइम क्या से मैंने भक्ति पत्र रही थी कि मन भितर कौन थी सी प्राकृत बुद्धि आत्मसुख मिल ना लोक गुडा कौन कहते हैं गाँव लोक देखा मंदिर तो आस बस पड़े कौन कह कि शांति लगुच गाँव लोक आसते ना कौन भावे कौन कह बढ़िया शांति लगुच जगह शांति लगुच सी कोटी टाँग दे मिल शांति लगुच कहीं कौन बहुत अशांति अच्छा ये अशांति अच्छा ये भगवान पाक पड़े तुम शांति लगुच आम ये आमको आम के लगुच चिंता कर देख तार आमको शांति लगे दरकार भगवान पाखे रही गोटे दुखी जीव आस मुझे शांति रही आम शांति लगुच ये जिनसा ये स्ट्रगलींग संबंध नहीं पारे ना गुरु गुरु कृपा दृष्टि पड़ूनि ना गुरु जब स्वीकार न करे जहाँ को तुम्हें प्रसन्न करने चाहिए किसी गोटे काम करा पड़े प्रियतरटा एमती योग्यता द्वारा मैंने तुम्हें कौन किसी गोटे अलग कौन ज्योति द्वारा पाइबन ये सेव्य भावनाटा पूरा प्रबल सेवक भावना सेवक भावना सेव्य वस्तु को सेवा कर खुशी कर दिन राति से लगे पड़े सेवक गुरु कौन सी तुम्हें सेवक ही जाओ तुम जो टका तुम आस दिन कौन रात कौन गुरु डाक मैंने हजार डाकिले गुरु आस सेवा कर आम कौन कष्ट देहटा देहटा गोटे कष्ट बड़ जिन शुएटा बड़ जिन खाइबा बड़ जिन सब जिन तुम देहटा तुमको घूर दब मत भोग लगे एमती से कथा भोग लगे तुमको तुम दायित्व नहीं बोले भोग लगे मुझे उदाहरण दे खाली खोखला कहूनि दायित्व नहीं भोग लगुच ये रड बांध थे टुका देख ली दिन गोटे दिन रड बांध दे देख कौन खाई सब ये पोखरी पाखे बस पारोटी गोटे आग कर खाई कत कम कले दिन तीन टा बांध गोटे पारोटी खंडे खाई तुम्हें तीन टा बांध देखा तुम्हें तो कड़ा परिश्रम कर खरा ये कह खरा मैंने पिठी फाटी जा ये देखुचो ना टांगी भितर बस कम कर लोक सका कौन टी खाई आस दिन तीन टे खाऊ तार दायित्व रोज कामटा न मिले मत मजूरी मिल भोग गोटे कौन भोग किसी ना भोग गोटे किसी ना से नुआ बेला लगे तुमको सेमती लगुता आमको सेमती लगे तुमको सेमती लगे तोर दायित्व है भोग किसी ना भोग ना कि शोष ना किसी ना आम देखुचे माँ को पाखु दिन गोटे पांच मैंने सब कौ भक्त ना दिन दीटा दीटा गोटे दीटा दात हस डाकिले खाओ ना ना तुसी जल देवी दरकार दिन गोटे पड़ चुके गोटे खटी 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 तार दायित्व रही ना बोलते सुखी कर आम ये कौन कहते मौज मजलिस कर भावे सब जिन अरे बाबा तू चिंता कर बाहर तुम गोटे देख दास भावना केमतीका सुखी करा गलत केत जीवन गोटे जीवन बाजी लगे पड़ी क्षुदा तृष्णा निद्रा तंद्रा आलस्य जड्यता ये सब किसी रही समय हो गला गोटे कौन अच्छी किसी ना तुम दौड़ा राति दिन दौड़ खट ये गाड़ी गुटा गोटे राति न सुन तुम कौन अवस्था हो गोटे राति न सुन तुम कौन हो तुम दिन राति सामान लगुच जोड़े देखे बाटे हो तो सौ सब गाड़ी हो रात स्टेरिंग धरचे देखो ना मुझे सब गाड़ी आगे बस जाए ना ये बेस ना बर्ष दिवस है जाऊ गाड़ी जाए जलेश्वर प्रबोजन हरिया दवा नहीं जलेश्वर ये भी कलकटा बस बस कौन डलफिन से सांगे जी मुझे मत ओल्लैब कौट बालेश्वर मत उठे मत कौन दे छानिया बाड़े नहीं पड़े पुणी कलकटा आड़े पड़े आसव कि जलेश्वर गेट रोले मुझे मझे मजे देव तो मना से ड्राइवर कई नए हेल्पर घूम से पूरा थे खाली गोटे चिंता ना के दायित्व से 50 जन जीवन को
ଧରିକି ଯାଉଛି, ଟିକେ ନା ଥିବ ପୁଣି ନେଇକି ଯିବ ସେଇ ବସ୍ରେ ଯାଇକି କେଉଁଠି ଶୋଇବ। ମୁଁ ତାକୁ ପଚାରେ କିନ୍ତୁ ଘର ଘରଟା ଫରଟା କାଲି ତୁ କଲିକତା ନେଇ ଜାଣ ନା ଆମ ଡଲଫିନ୍ ମାଲିକ କେବେ ଘରଟା ଦେବ କାହିଁକି ଘରଟା ଦେଲେ ମଦ ଡଲଫିନ୍ ତ ଜୟପୁର ବସ୍ରେ ଯାଇ ତାକୁ ପଚାରେ ଭାଇ ତୁ ଶୋଉଛୁ କେଉଁଠୁ କାହିଁକି ଖରାପ ଅଛୁ ବାବା କ'ଣ କରିବୁ ଏଇ ଗାଡ଼ି ଭିତରେ ଶୋଉଛୁ। ମୁଁ ଏସି ଲୋକ ନା ଏସି ଲଗେଇବୁ ତେଲ ହିସାବ କରିକି ଆସୁଛି ଆଜ୍ଞା ମିଟର ଲଗେଇ ମିଟର ଲେଖିକି ରିଡିଂ ରହୁଛି ଆଉ କେଉଁଠି ଏସି ଲଗେଇବୁ କିଛି ନାହିଁ ଆଉ ମୁଁ ଶୋଉଛୁ କିନ୍ତୁ କ'ଣ ବାବା କରିବା ଏମିତି ଆଉ 15 ଦିନ ଏମିତି ଡ୍ୟୁଟି କରିବାକୁ ପଡ଼ିବ। କୋରାପୁଟ ଖରା 40 ଡିଗ୍ରୀ 45 ଡିଗ୍ରୀ ଜୟପୁରରେ ବସ୍ ସେଇଠି ରଖିବ ଏଣେ ତେଲ ରଖିପାରିବେ ଗଛ ମୂଳକୁ ନେଇ କେଉଁଠି ରଖିପାରିବେ ପିଲା ଆସିକି ଫଟେ ଦେବ କି ମୁଣ୍ଡା ଆସିବ ତା ପେଟ୍ରୋଲ ଟାଙ୍ଗିବାର ବସ୍ ରହିବ ତା ଭିତରେ ଶୋଇ ମୁଁ ତୁମେ ଖରାରେ ରହୁ ନା ନା ମାଲିକ ଆମର ମନେ କଲେ ଘର ରହିବେ କାରଣ ଘର ରହିଲେ ତ ମୋତେ ଖାଇବ ମୋ ଗାଡ଼ି କୁଆଡ଼େ ଭାଙ୍ଗିବ ବସ୍ ଭିତରେ ଗାଁ ସେ ଗାଡ଼ି ଛାଡ଼ିକି ଯିବ ଡ୍ରାଇଭର ହେଲ୍ପର ଦୁଇଟା ଡ୍ରାଇଭର ଗୋଟେ ହେଲ୍ପର ଗୋଟେ ଡ୍ରାଇଭର ଗୋଟେ ହେଲ୍ପର ସେ ପଡ଼ିକି ରହିଥିବ ପୁଣି ସିଏ ଆଣିକି ଅଧା ରାସ୍ତା ରଖିଲେ ରାତି ଗୋଟେ ବେଳେ ଆଉ ଗୋଟେ ଡ୍ରାଇଭର ତା ଘର ଆସିକି ସିଏ ଆଣି ଘର ସାରି ଦେଖ ତାଙ୍କ ଦାୟିତ୍ୱଟା କେମିତି ଭଗବାନ ପାଇଁ ଗୁରୁଦେବ ସେ କଥା କୁହନ୍ତି ଯିଏ ଆଜି କୃପା ପାଇଛି ସେ କୃଷ୍ଣଙ୍କ ପାଇଁ ସେତିକି ଦାୟିତ୍ୱ ଦେଇଛି ଦାସ ହେଇକି ଆଉ ବିକିଛି ନିଜକୁ ଆଉ ପ୍ରଭୁପାଦ ଆଜି ସମଗ୍ର ବିଶ୍ୱରେ ଭଗବାନଙ୍କୁ ବଡ଼ ପୂଜା ପାଇବ ଭବିଷ୍ୟତରେ ଏବେ ଲୋକ ବୁଝିପାରୁନାହାନ୍ତି ପ୍ରଭୁଙ୍କଠୁ ତାଙ୍କୁ ବଡ଼ ସମ୍ମାନ ଦିଆଯିବ ଯେତେ ସମାଜ ପତିତ ହେବ ପ୍ରଭୁପାଦଙ୍କର ମୂଲ୍ୟଟା ସମୟ ବୁଝିବେ ଜଗତରେ କେତେ ବଡ଼ କାର୍ଯ୍ୟ ଆଜି କରିଛନ୍ତି ସେ ଗୋଟେ ଜୀବକୁ ବଞ୍ଚେଇ ଦେଲେ ବସେଇ ଦେଲା ଆସିଯାଇଥାନ୍ତି ଜୀବ ଗୁଡ଼ାକ ଆଉ ଏ ଯେଉଁ ଅବସ୍ଥା ବର୍ତ୍ତମାନ ଯେଉଁ ଦେଖୁଛେ ତୁମେ ବାହା ଚୁରା ଏଇ ଯେଉଁ କ'ଣ ହେଇ କ'ଣ ମାଟ ପିଟା ପିଟି ହେଇ କ'ଣ ହେଉଛନ୍ତି କିଛି ଅଟକେଇ ପାରିବନି ଯେ ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି ସଂସାର କିଛି ନହେଲେ ଟିକେ କୃଷ୍ଣଙ୍କୁ ଜାଣିଲେ ଭଗବାନ ଏ ଜନ୍ମରେ ତ କିଛି ପାଇଲେ ମୂଲ୍ୟଟା ବୁଝିପାରିବେ ବହୁତ ଦାୟିତ୍ୱ ଯିଏ ଯେତେ ଆଜି ଭଗବାନଙ୍କ ପାଇଁ ବହୁତ ବାଜି ଜୀବନ ଜୀବନ ଗୋଟେ ବାଜି ଲଗେଇବା କାର୍ଯ୍ୟ କରିଛନ୍ତି ନା ସେଥିପାଇଁ ତାଙ୍କୁ ଆଜି ଏତିକି ସମ୍ମାନ ପ୍ରଭୁ ଦେଇଦେଲେ ପ୍ରଭୁ ବ୍ୟବସ୍ଥା କରିଦେଲେ ଦାସୀ ଭାବରେ ଯେଉଁ ପ୍ରତିଷ୍ଠିତ ନହେଲେ ତୁମେ କେବେ ବି ସୁଖ ପାଇପାରିବେ ସେମାନେ ଆଗେ ଗୁରୁଦାସ ହେବାକୁ ପଡ଼େ ଗୁରୁଙ୍କର ଦାସ କେମିତି ମୁଁ ସେବା କରିବି ବୈଷ୍ଣମାନଙ୍କର ଗୁରୁଙ୍କର ସେବା କରି ତାଙ୍କୁ କେମିତି ପ୍ରସନ୍ନ କରି ସିଏ ମୋ ପାଇଁ ଟିକେ କେବଳ ପ୍ରାର୍ଥନା କରେ ତୁମ ପାଇଁ ଜଣେ ଗୋଟେ ଲୋକ ତୁମ ପାଇଁ କହିବ ଦିବ ତ କାହିଁକି କହିବ ତୁମେ ତା ପାଇଁ କିଛି କରିଥିଲେ ସେ କହିବ ନା ଖାଲି କହିଦେବ ଯିଏ ଭଗବାନଙ୍କ ପାଇଁ ନିଷ୍କାମ ଚିତ୍ତରେ ଅକପଟରେ ସରଳ ଭାବନାରେ ସେବା କରନ୍ତି ଗୁରୁ ତାଙ୍କର ଖୁସି ଗୁରୁଙ୍କର ସେବା ମାନେ କ'ଣ ଗୁରୁ ଖୁସି ମାନେ ଗୁରୁଙ୍କ ସେବାଟା ହେଉଛି କୃଷ୍ଣଙ୍କର ସେବା କୁହନ୍ତି ନା ଗୁରୁଙ୍କର ଗୁରୁଙ୍କର ପାଦ ସମ୍ବାହନ କରିବ ସବୁ ଲେଖା ହେଇଛି ନା ଭାଗ ଗୁରୁଙ୍କର ବସ୍ତ୍ର ଇଏ କରିବ ତୁ ଜଣେ ମୁଁ ବ୍ୟକ୍ତିରେ କାହିଁ କରିବାକୁ ଯିବି ଆରେ ଆମେ ବ୍ୟକ୍ତିରେ କରୁନେ ସିଏ କୃଷ୍ଣଙ୍କର ସେବାଟା କରୁଛନ୍ତି ଗୁରୁଙ୍କର ସେବା ଏଥିପାଇଁ କରାଯାଏ ତାଙ୍କର ପୁରା ଜୀବନଟା ହେଉଛି କେବଳ କୃଷ୍ଣଙ୍କ ପାଇଁ ତାଙ୍କୁ ସାହାଯ୍ୟ କଲେ ସିଏ ଅଧିକ କୃଷ୍ଣ ସେବା କରିବ ତୁମେ ଭାବରେ ଯେଉଁ ଗୁରୁ ଲୋକ ଯିଏ ମାନସିକ ଭାବରେ ଏତେ ଚିନ୍ତା ଏତେ ଦାୟିତ୍ୱ ନେଇ ମନୁଷ୍ୟ କଥା ଲୁଗାଟା ଧୋଇପାରିବେ ସେ ନା ସେ ତାଙ୍କ ରୋଷେଇ କରି ଖାଇପାରିବେ ସବୁକିଛି କରିପାରିବେ ତାଙ୍କର ସମୟଟା ଏଥିପାଇଁ ମୂଲ୍ୟବାନ ସିଏ ଯେତେ ସମୟ ପାଇବେ ସେ କୃଷ୍ଣଙ୍କ ସ୍ୱକଥାଟା ଅଧିକା ଯୋଜନା ଚିନ୍ତା କରିବ ତୁମକୁ ସମୟ ମିଳିଲେ ତୁମେ କ'ଣ କରିବ ତୁମ ଯୋଜନାରେ ଲାଗିଛ ତୁମକୁ ଯେତେ ସମୟ ଦିଆହବ ତୁମ ଯୋଜନା ତୁମେ ପ୍ଲାନ୍ ତିଆରି କରିବ କ'ଣ କେମିତି କଲ ଭଲରେ ରହିବି କେଉଁଠି କ'ଣ କରିବି ତୁମ ଯୋଜନାରେ ଲାଗିଛ ତୁମକୁ ସମୟ ମିଳିଲା କ'ଣ ଏଥିପାଇଁ ଗୁରୁଙ୍କର ଯେଉଁ ସେବା କରାଯାଏ ଏଥିପାଇଁ ତାଙ୍କ ମୂଲ୍ୟବାନ ସମୟଟାକୁ ଆମେ ସେଭ୍ କରିଦେବେ ସେ କୃଷ୍ଣଙ୍କ ସୁଖତାଟା ଅଧିକା ଚିନ୍ତା କରିବେ ଏଇଥିପାଇଁ ସେଟା କୃଷ୍ଣଙ୍କର ସେବା ଏଥିପାଇଁ କରାଯାଏ ବ୍ୟକ୍ତିର ସେବା କୃଷ୍ଣଙ୍କର ସେବା ତେଣୁ ଏଇ ଯେଉଁ କନେକ୍ସନ୍ ଆମେ କଥା ହଉଥିଲେ ଯେଉଁ ଜୀବ ଭଜନ କରିପାରିବେ କରି ପାଇଁ ଏଇ ଦାସ୍ୟ ଭାବନାଟା ଜୀବ ଭିତରେ ନ ଆସିଲେ ମହାପ୍ରଭୁ କହିଥିଲେ ଜୀବର ସ୍ୱରୂପ ହେ କୃଷ୍ଣର ଭିତରେ ଦାସ ଆମେ ହେଉଛୁ କୃଷ୍ଣଙ୍କର ଦାସ କୃଷ୍ଣ ଦାସ ବୋଲି କିଏ ଭାବୁଛି ମୁଁ କୃଷ୍ଣଙ୍କ ଦାସ ବୋଲି ମୁଁ କୃଷ୍ଣ ଦାସ ତାଙ୍କ କାହିଁ ମାୟାର ସେବା କରିବି କାହିଁ ମାୟାର ମୁଁ ସେବା କରିବାକୁ ଯିବି ସହଜରେ ଗୋଟେ ଜୀବକୁ ଏଇ ସମ୍ବନ୍ଧରେ ସମ୍ବନ୍ଧିତ କରିବାକୁ ପଡ଼ିବ ସେଥିପାଇଁ ତାକୁ ସବୁ ପ୍ରକାର ଆମର ବୈଷ୍ଣବ ରାସ୍ତାରେ ତାର ଗୋତ୍ର ପରିବର୍ତ୍ତନ କରାହେଉଛି ତାର ନାମ ପରିବର୍ତ୍ତନ କରାହେଉଛି ତ ସେବାରେ ଖାଲି କାଲି ତ ଗୋତ୍ର ଦୀକ୍ଷା ଦେଇଦେବା ଆଉ ଦୀକ୍ଷାର ଅର୍ଥଟା ଏଇଟା ନୁହେଁ ଦୀକ୍ଷାର ଅର୍ଥ ନାହିଁ ତାକୁ ନାମ ଦିଆହେଲା ତାକୁ ଶୁଣମାଳା ଜପ କର ନାହିଁ ଏ କୁହାଗଲା ଦିବ୍ୟ ଜ୍ଞାନ ଯେତୁ ଦତ୍ୟା କୁରିଆତ ବାପଚ ସଂଖ୍ୟ ତାକୁ ଦିବ୍ୟ ଜ୍ଞାନ ଦେବାକୁ ପଡ଼ିବ ଦିବ୍ୟ ଜ୍ଞାନଟା କ'ଣ ଦିବ୍ୟ ଜ୍ଞାନ କ'ଣ ଗୀତା ସେ ବଡ଼ଦେ ଗୀତା ଜାଣ ଦିବ୍ୟ ଜ୍ଞାନ କଥା ଏଇଟା ତୁମେ ହେଉଛ କୃଷ୍ଣଙ୍କର ତୁମେ କାହାର ନୁହେଁ ତୁମର କାମ ହେଲା ମୋ ପୁଅ ମୋ ଝିଅ ହଁ ଠିକ
श्री कृष्ण भी कृष्ण कर, तुम्हें भी कृष्ण कर, तुम्हारे किसी ने दीपिका से दीपिका टा तुम जीवक देते कहो ना से कौन कर कड़े तार व्यस्त रही कड़े आड़े दी पड़े मोर समान सब व्यस्त समस्त व्यस्त संसार एमती माय छंदे सब दौड़ माय से माय चाकर दौड़ दौड़ गद भाया से भाव अरे तुम किसी लाभ ही हम ना चशु कुटे सार किसी लाभ बुझीपार तुम हूँ कृष्ण का तुम संसार किसी सुख मिले श्री कृष्ण सेवा ये मंदिर गुटा कौन मंदिर जो इत मंदिर आचार्य मैंने जो खोलुँच जीव गोटे चान्स दि जा कौन चान्स दिखे संबंध जोड़ ना तो आगर कहीं प्रश्न कर आगर आचार्य मैंने मंदिर तो करूँ ना अरे आगर जीव ये संस्कार थे से गुरु संस्पर्श गुरु वाक्य शुणी सा कृष्ण सहित संबंध कर पर आचार्य मैंने देखिले ये जीवन संस्कार सब कमी कमिका चलते ये सब किसी कर मानस कौन मन तुम कुछ चिंता कर आस मन टे कौट खुशी टी हम कौन कर चिंता करें कृष्ण चिंता करें कौन जो कृष्ण मन चिंता कर मन सुखी हो आंबिड़ा जी पार्टी आंबिड़ा कौन कृष्ण कृष्ण कौन चिंता कर जीव संबंध ना ना से आचार्य मैंने कितने बड़ कार्य गोटे विषय साजिल गोटे विषय धन ना भजन पथर जो भजनानंदी लोक ये सब कार्य करवा गोटे विषय कार्य विषय लोग कौन क्या क्या सीधा आस मठ मंदिर खाइले बेले चलिए जी आज रही तुम आज रही कल इच्छा हम उठी पड़े सी कौन कर भगवान डाक आने बस प्रभु आपठ के भिक्षा आसो क्यों किए सेवा कर सब सब कौन आषय भाई विषय भाया कृष्ण पाई सी विषय संसार लोक गोटे संसार कम कर कृष्ण पाई गोटे विषय तक कौन दरकार सी देखो सी बस भजन कले भी कृष्ण सुख पाई कर गोटे जीवन को कृष्ण सहित संबंधित कैत बड़ अवदान को जीव बुझ भूल बुझे जीव इतना आत्मघाती जाए ना संबंध कहीं जोड़ी होनी तुम जेपर्यंत गुरु कहपर्यंत तुम गुरु मतबुद्धि कर दुपर्यंत तुम साधुगुरु वैष्णव प्रति आध्यात्मिक आध्यात्मिकता भावना रही थी विष्णु वैष्णव राज्यर वार्ता तुम कर्म के पशा ना कि संबंध के जोड़ी पार आध्यात्मिक बुद्धि गुड़ा सब अरे तरह काम ना से लिखिदे ना महांत स्वभाव ही तारे निज का जाओ ना जाकर किसी कम नहीं आश्चर्य गोटे कृष्ण संसार खोलिया तुम्हें दुख पाच जो समुद्र जोड़ा आगे बोले केवल भाषी जीवन संसार बहुत दायित्व जड़े बहुत जो साधु यदि बहित से गोटे स्त्री दायित्व नहीं था ना पिला छुआ दी चार दुई दी के जी अति बेस दी के जी चाउल रोसे था बड़ पर मठ रही साधु गोटे मठ कर डेली दस के जी चाउल पड़ो हाँ कुंडे बासन कुसन मजा ये धंदा ये सब चलती कौन गोटे जीवटा कि सेवार सुजोग दुखटे जाओ संबंध स्थापन न करें तो दुखटा के जीवन से गुरुदेव कहते गुरु केवे मंत्र शिष्य को घर को पठे दिखते ना तो मंत्र घर को पठे जा पड़ा ना तार समस्त दायित्व ने कमी से जीवटा कृष्ण संबंध में रही तो कृष्ण संबंध संबंध कर तो सेवार लगे अच्छे सेवार लगे तार विश्वास ना मुझे मु कृष्ण दास तो दुख जीव जो सेवक नुहे तार दुख केवे जाए से दुखर भारत बुड़ी जीव जी सेवा कर से माया सागर में बुड़ी वक्त ही तुम्हें गुरु कृष्ण सेवा तुम कर संबंध क्या तो आसमें भागवत के पढ़ु पढ़ा केव के जप कर संबंध आसुनी आओ तुम जहाँ कर रज गुण गोटे गुण प्रभाव में कर गुण प्रभाव में किसी दिन कर छाड़ निराश लगे ना अफिशियाल कर संबंध रही पार नहीं भगवान मोर गुरु मोर मत करने जीवन में तुम भितर किसी परमात्मा आकर्षण देवे खाली ठेली पेली गाड़ी चलला भाई चाहिए कौन से तुम गृहस्थ लोक मतलब कहींपर कौन से गृहस्थ लोक कही आस मो पा छुआ पोषा भारी कष्ट कही कह से खटु हमारे पिला छुआ कौन करना पड़ो ना
ସେ ଯୁଆଡ଼େ ଦେଖେ ଦିଲକୁ ଯେତେ କଷ୍ଟ କରୁଛନ୍ତି, ପିଲା ଛୁଆ ପାଇଁ କରିବାକୁ ପଡ଼ିବ ନା, ସେ କେବେ କହୁଛି ଏଇଟା କଷ୍ଟ କହିବେନି ନା, କ'ଣ ଧର୍ମ ମାୟା ସେବାକୁ ସେମାନେ ଧର୍ମ ବୋଲି ଜ୍ଞାନ କରୁଛନ୍ତି, ଆମେ କୃଷ୍ଣଙ୍କ ସେବାକୁ ଧର୍ମ ବୋଲି ଜ୍ଞାନ କରିପାରୁ, ଆମର କ'ଣ ଉଦ୍ଧାର ରାସ୍ତା ଅଛି, ସେମାନେ ମାୟାର ସେବା କରୁଛନ୍ତି, ମାୟାର ନ ଫରେଇଛନ୍ତି, ମାୟାର ସେବାକୁ କୃଷ୍ଣଙ୍କର ମାୟାର ସେବାକୁ ଜଗତର ଧର୍ମ ବୋଲି ସେମାନେ ପ୍ରତିଷ୍ଠା କରୁଛନ୍ତି ଯୁକ୍ତି ଦ୍ୱାରା, ଆମକୁ ମାନେ ଅଳସ ବୋଲି କହୁଛନ୍ତି, ଦେଖ ତାଙ୍କ ନିଷ୍ଠା କେମିତି, ସଂସାର ଯେମାନେ ରହିଛନ୍ତି କ'ଣ କହୁଛନ୍ତି, ବାବାଜୀ ମାନେ ଅଳସ ଆତ୍ମାକୁ ପଚାରୁନାହାନ୍ତି, ଏଠି ପଳେଇ ଆସ, ଆମେ ଧର୍ମ ପାଳନ କରୁଛୁ ନା, ଆଉ ତୁମେ ତୁମେ ଆମେ କହିଲେ ଆମେ ଆମେ ସବୁ ଆମେ ଧର୍ମ ପାଳନ କରୁଛୁ, ମୋର ମନେ ରହିଛି ସେ ମୁଁ ସନ୍ନ୍ୟାସ ହେବା ପୂର୍ବରୁ ମୁଁ ତ ଛୁଆଟି ବେଳକୁ ସବୁ ମାମୁରକୁ ଯାଏ, ମୋର ଭାରି ଆଟାଚମେଣ୍ଟ ତାଙ୍କ ପ୍ରତି ଥିଲା, କାରଣ ତାଙ୍କର ମୋ ପରିବେଶ ପ୍ରିୟ, ସେଠି ନଦୀ ଥାଏ, ତାଳ ଗଛ ଥାଏ, ବହୁତ ବାଡ଼ି ବଗିଚା ପୁରା ନଦୀ କୂଳରେ ତାଙ୍କର ଘର, ମୁଁ କେବେ ବି ଯାଇନି, ମୁଁ ଆଉ ସନ୍ନ୍ୟାସ ହେଲା ପରେ ଯିବି ନାହିଁ, ମୁଁ ଆଉ ଯିବା ଥରେ ଦେଖିବା ଦେଖିକି ଆସିବା, ଆଉ ତ କେବେ ଯିବାର ନାହିଁ, ଗଲାବେଳକୁ କିଛି ହେଉ ନାହିଁ, କୋଠା ବାଟି ହେଇଗଲାଣି, ସେ ସବୁ ତା ଘର ସବୁ ଭଙ୍ଗାଭଙ୍ଗି ହେଇକି, ମୋର ମୋର ମନଟା ପୁରା ମୋର ବୁଦ୍ଧି ଥିଲା, ଏମିତି ସବୁ ଆମେ ଛୋଟ ପିଲାବେଳେ ଖେଳୁଥିଲୁ, ଏମିତି ବିଶାଳ ବଡ଼ ନଦୀ କୂଳରେ ତାଣ୍ଡ ଗୋଟେ ଥିଲା, ଗାଈ ସବୁ ବହୁତ ମନ୍ଦା ହୁଅନ୍ତି, ଗଲାବେଳକୁ କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି କିଛି ନାହିଁ, ସେ ଯେମିତି ଆଜିକାଲି ଆଜିକାଲି ହେଇଗଲା ଜାଣିଛନ୍ତି, କାହିଁକି ବେକାର ହେଇଗଲି, ମୁଁ ଭାବୁଛି ସେ ପରିବେଶଟା ଗୋଟେ ଦେଖିଥାନ୍ତି, ବିଲ ବାଡ଼ିଆଡ଼େ ଗଲି ସବୁ ଦେଖିଲେ ଆରି ଚାଷ ବହୁତ ଲଙ୍କା ଭେଣ୍ଡି ଚାଷ ହୁଏ, ଆକୁ କିଛି ନାହିଁ କିଛି ନାହିଁ, ସେଠି ସେ ଗୋଟେ ମାଗୁଥାଏ, ସେ ଖଟେ ସେ ମୁଁ କହିଲେ ମୁଁ ମୋର କିଛି ଖାଇବୁ, ତାଙ୍କର ବିଗ୍ରହ ଅଛନ୍ତି ବହୁତ ପାଞ୍ଚ ଚାରିଶହ ପାଞ୍ଚଶହ ଶ୍ରମିକ ଗାଁରେ, ସେ ନନାଙ୍କୁ ସେ କିଛି ଚାଉଳ ଫଳ ଦିଏ, ସେ ତା ଠାକୁରଙ୍କ ଭିତରେ ଭୋଗ ଲଗାଇ ଆଣିଦିଏ, ମୁଁ ସେଇଟା ପାଏ, ତା'ର ସନ୍ଧ୍ୟାକୁ ଆସି ଖରା ହେଉଥାଏ, ସେଠି ସିଏ ଗୋଟେ ଆସି ସେ ମାମା ଆସିକି କହୁଛି, ମାମା ତୁମେ ସିନା ବାବା ଆସିଗଲ, ତୁମର କ'ଣ ଧର୍ମ ଠିକ ଧର୍ମ, ମୁଁ ଦାଦା ତାଙ୍କ ସାଙ୍ଗରେ ବୟସ ତାଙ୍କ ସାଙ୍ଗେ କାହିଁ ଯୁକ୍ତି କରେ, ତାଙ୍କୁ ଧର୍ମ କଥା କହିଲେ ସେ ବୁଝି ସେ ଏମିତି କହିଦେଉଛୁ, ମୁଁ ଖୁସି ହେଇଗଲି, ଯାହା ହଉ ଧରିଛି ତାର ପୁଅର ନାତି, ତାଙ୍କର ନାତି କିଏ ନାତି କ'ଣ ଧରିଛି, କହିଲେ ଦେଖେ ଛୁଆଟା ଖାଉଛି, ମୁଁ ତାଙ୍କ ମନ ବିଶ କରିଦେଉଛି, ଏଠୁ ବଡ଼ ଧର୍ମ କିଛି ଅଛି, ସେ ଛୁଆଟା କାନ୍ଦୁଛି, ତାପରେ କିଏ ଖାଇବାକୁ ଦେବ, ଦେଖ ମୁଁ ଖାଇବାକୁ ଦେଉଛି, ଏଠୁ ବଡ଼ ଧର୍ମ ଅଛି, ଦେଖ କେତେ ବଡ଼ ମାୟା ସେ ରହିଛନ୍ତି, ଛୁଆଟାକୁ ବିସ୍କୁଟ ଦେଉଛନ୍ତି, କହୁଛନ୍ତି ଧର୍ମ ନା ସଂସାର ପାଞ୍ଚ ପ୍ରାଣୀକି ମୋର ଆହାର ଦେଉଛ, ଏମିତି କହିଦେଉଛନ୍ତି, ଅଧର୍ମକୁ ତାଙ୍କ ଧର୍ମର କେତେ ବଡ଼ ଜ୍ଞାନ, ଦେଖ ମାୟା ଯିଏ ଚାକର ହେଇଛନ୍ତି ସେ କେତେ ଧର୍ମ ଧର୍ମକୁ ଭଲ ଭାବୁଛନ୍ତି, ପାଞ୍ଚ ପ୍ରାଣୀ ମୁହଁରେ ଆମେ ଆହାର ଦେଉଛୁ ସେ କହୁଛୁ, ଆଉ ସେମାନେ ଗୁରୁଜନ ସାର୍ କ'ଣ କହିବେ, ତୁ ମରିଗଲେ ତ ହାତ କିଏ ଦେବ, ଉପାସ ରହିଯିବି, ବାଟରେ ତୁ ତିଆରି କରିଥିଲୁ, କିନ୍ତୁ ତାଙ୍କର ଏଇ ଜ୍ଞାନ ମୁଁ ପୋଷଣ କରୁଛି, ଧର୍ମ ଯିଏ ମାୟା ସେବା କରୁଛନ୍ତି ସେଟାକୁ ଧର୍ମ ବୋଲି ଜ୍ଞାନ, ଆମେ କୃଷ୍ଣଙ୍କ ସେବା କରିକି ଆମେ ଭାବୁଛେ ମୁଁ ଠକିଲେ, କୃଷ୍ଣ ସେବା କରି ଲୋକ ଭାବୁଛି ଠକିଗଲି, ଆଉ ମୋର ଲସ୍ ହେଇଗଲା, ଇଏ ମୋର ହାତ ହେଲା ସଂସାର କିଏ ଅଛି, ମୋ ଜୀବନରେ କ'ଣ ଲାଭ ହେଲା, ଆରେ ତୁ କୃଷ୍ଣ ସେବା କରି ତୁ ଲାଭ ବୋଲି ଭାବିପାରୁନୁ, ମାୟା ସେବା କରିବା ଲୋକ ଭାବୁଛି ମୁଁ ପ୍ରଫିଟ୍ ପାଇଗଲୁ, କାହିଁକି ଏଇଟା ଭାବନା ଆସୁଛି, ତାଙ୍କର କାହିଁକି ଭାବନା, ତାଙ୍କର ସମ୍ବନ୍ଧଟା ଯୋଡ଼ି ହେଇଯାଇଛି, ଆମର ଟାୱାର ପାଉନି, ଆଉ ଯେତେ ଟାୱାର ନ ପାଇଲେ କ'ଣ ମିସ୍ କଲ୍ ହବ ନା କଲ୍ ଆସିବ, କିଛି ନାହିଁ କିଛି ନାହିଁ, ଖାଲି ଟୁ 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 କ'ଣ ମେଘର ମଝିରେ ବନ୍ଦ ହେଇଯାଇନି, ସେଗୁଡ଼ା ହେଉଛି କ'ଣ ତୋର ସମ୍ବନ୍ଧ ଗୁରୁକୃଷ୍ଣ ସାଙ୍ଗରେ ହେବ ବୋଲି ଏ ଟୁ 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 ମୋବାଇଲ୍ ବନ୍ଦ ହେଇଛି, କ'ଣ ସେ ଗୋଟେ କହୁଛି, ସେ ସ୍ତ୍ରୀ ଲୋକ ସବୁ ସ୍ତ୍ରୀ ଲୋକ ଫିଟ୍ କରିଦେଲାଣି, କ'ଣ କହୁଛି ନେଟୱାର୍କ ନେଟୱାର୍କ ବାହାରେ ଅଛି, ସୀମା ବାହାରେ ଅଛି, ତାକୁ କହୁଛି ଏଥର ତ ଫୋନ୍ ହେଉଛି ସୀମା, ସେଗୁଡ଼ା ହେଉଛି ଆଉ କ'ଣ, ତୁମର ପରିସୀମା ଭିତରେ ବୁଦ୍ଧିର ବାହାରେ ପଡ଼ୁଛି ସେ ଜିନିଷ, ଆଉ ନେଟୱାର୍କ ଲାଗୁନି, ସମ୍ବନ୍ଧ ନା ତ ଭଜନ କରିକି ପାରିବନି, ଆଉ ଦାସ ସମ୍ବନ୍ଧରେ ସ୍ଥିର କରିବାକୁ ପଡ଼ିବ, ସେଥିପାଇଁ ଗୁରୁଙ୍କ ସଂସାରରେ ଯୋଗ ଦେବାକୁ ପଡ଼ିବ, ଗୁରୁ କୃଷ୍ଣ ସଂସାର କରିଛ, ତୁମେ ଆଗେ ଗୁରୁ ସଂସାର ବସିବାକୁ ପଡ଼ିବ, ସେଠି ତୁମକୁ ଗୁରୁଦେବ ସେ କଥା କୁହନ୍ତୁ, ତୁମକୁ କ'ଣ ଚାକର ହେବାକୁ ପଡ଼ିବ, ଏଠି ଚାକର ହେବ ଏମ୍ପ୍ଲୟମେଣ୍ଟ ନାହିଁ, ଗୁରୁ ସଂସାର ଖୋଲିଛ, ଆଉ ତୁମେ ତାପରେ ସମ୍ବନ୍ଧ ଆସିଲେ ତାପରେ ତୁମେ ସମ୍ବନ୍ଧ ନାହିଁ ହେଲା ଭଜନ କରିବ, ଯେଉଁଠୁ ରହିଲେ ତୁମେ ଭଜନ କରିପାରିବ, ସମ୍ବନ୍ଧରେ ସ୍ଥିର ନହେଲେ ଯିବ କୃଷ୍ଣ କେବେ ଚିନ୍ତନ କରିପାରିବନି ଭଜନ କରିପାରିବ, ତାଙ୍କୁ ଏଇଟା କଷ୍ଟ ଲାଗିବ, ଆଉ ଭାରି କଷ୍ଟ ଲାଗିବ ଭଜନଟା, ଭାରି କଷ୍ଟ ଲାଗିବ ତାକୁ, ଆଉ ଧୀରେ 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 ତାର ଆଉ ଧୀରେ ଧୀରେ ବଢ଼ୁଛି ନା କମୁଛି,
ନୂଆ ନୂଆ ଯେମିତି ଲାଗୁଥିଲା କ'ଣ ନୂଆ ନୂଆ ଗୋଡ଼ ଲାଗିନି ତଳେ ଆଉ ଗୋଟକୁ ଆଇଲା ମାନେ ଡେଇଁବେ ଛଅ ଫୁଟ ନେଖା ଖାଲି କୀର୍ତ୍ତନ ହବ ଯେତେବେଳେ ଛଅ ଫୁଟ ନେଖା ଡେଇଁବେ ତାପରେ ଡିଆଁଡି ଆଉଟ୍ ଆଉଟ୍ ପଛରୁ ଠେଲିଲେ ବି ଡେରେ ବାପା ଆଉଟ୍ ହେଇବନି ଡେଉନି ସେ ତାର ଘାଲି ତ ଆରତୀ କଷ୍ଟ ଲାଗିବ ମଙ୍ଗଳାରତୀ ସବୁ ସବୁ ଜିନିଷ କାହିଁକି ସେ ଯେଉଁ ଉତ୍ସାହରେ ଆସିଥିଲା ଆଉ କୃଷ୍ଣ ସାଙ୍ଗରେ ତାକୁ ବିଶ୍ୱାସ ପାଉନି ଗୋଟେ ଯୋଡ଼ି ହେଇପାରୁନି ଆଉ କୃଷ୍ଣ ସାଙ୍ଗରେ ସେବାଟା ଯେ ଭଗବାନଙ୍କର ସେବା ମୁଁ କରୁଛି ପ୍ରଭୁ ଏଠି ଅଛନ୍ତି ସାକ୍ଷାତ ସେ ଯୋଡ଼ି ହେଇପାରୁନି ସମୁଦ୍ର ଯୋଡ଼ି ନେଇପାରିଲା ତାକୁ ଧୀରେ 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 ବିଷୟ ମନ ଏ ମନ ଇନ୍ଦ୍ରିୟ ତାକୁ ବିଷୟଆଡ଼ୁ ଟାଣିଲା ଧୀରେ ଧୀରେ ଖସି ଖସି ନେଇପାରିଲା ସେ ପୁଣି ଭାବିବ ଆରେ ମୁଁ ଯେଉଁ ବିଷୟ ଥିଲି ସେଇ ସେ କ'ଣ ମୋର ଲାଭ ହେଲା ଦାସୀ ସମୁଦ୍ରରେ ବଡ଼ ଜିନିଷ ସେଥିପାଇଁ ସେ ଲେଖିଲେ ଏକ ଶ୍ୟାମ ସୁନ୍ଦର ଦେ ଦାସ୍ୟମ କରବା ମତ ବୋଧିତ ଦେଇବା ସାଂଚି ଧର୍ମଜ୍ଞ ନଚେତ ଆଜ୍ଞା ମୋର ବାବା ମାଏ ତୁମେ ଧର୍ମଜ୍ଞ ଆମେ ତୁମର ଦାସୀ କୃଷ୍ଣ ଚାହୁଁଥିଲେ କୁହନ୍ତୁ ସେମାନେ ମୋର ଦାସୀ ବୋଲି ଆରେ ତୁମର ଦାସୀ ହେବା ପାଇଁ ହିଁ ବ୍ରତ କରୁଛ ଯିବ ଭଗବାନ ବହୁତ ଖୁସି ହୁଅନ୍ତି ଯିବ ଆମେ ଯେଉଁ ତଳେ ପଡ଼ୁଛୁ ଭଗବାନଙ୍କର କ'ଣ ମୁଣ୍ଡ ଲଗେଇ ପ୍ରଣାମ କରୁଛି ସଂସାରରେ ତୁମେ କେଉଁଠି ଦେଖିଥିଲ ମୁଣ୍ଡ ଲଗେଇ ପ୍ରଣାମ କରିଟା କେଉଁଠି ଅଛି କହିଲ ଆଗରୁ କେମିତି ପ୍ରଣାମ କରନ୍ତି କିରେ ତୁମେ ଆଡ଼େ କେମିତି ପ୍ରଣାମ କରନ୍ତି ଅଣ୍ଟାଟା ନାହିଁ କି ହାତଟାକୁ ଛୁଇଁ ଅଣ୍ଟାଟା ନଗେଇ କେବଳ ଦେବତା ପାଖକୁ ଆସିଲେ ଆଣ୍ଠୁ ଲଗେଇ ଏ ପଡ଼ିକି କିଏ ତୁମେ କେଉଁଠି ସଂସାର ଦେଖିଛ କିଏ ଦଣ୍ଡ ଭଳିଆ ପଡ଼ିକି ଯେଉଁ ପ୍ରଣାମ କେଉଁଠି କିଏ ଦେଖିଛ ତୁମେ କିଏ ଏନେ ଲୋକଟା ଆଉନାହାନ୍ତି ବାବାଜୀମାନେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରନ୍ତି ଜଗନ୍ନାଥ ମନ୍ଦିର ମାନଙ୍କରେ ତଳେ ପଡ଼ିଯିବ ସେଇଟା କେବେ ତୁମେ ଲେଖାର ଶାସ୍ତ୍ର ସେ ନିୟମ ଅଛି ନା ଆଉ ଭଗବାନ ପ୍ରଣାମ କଲା ପରେ ଧୂଳି ବି ଛାଡ଼ିବନି ଯାହା ଲାଗିଥିବ ସେ ଆର ହେଇଥିବ ମନ୍ଦିର ଜାଣିଛ ନା ନାହିଁ ଧୂଳି ଜାଣିବେନି ପୁରୁଣା ଲୋକ ତୁମକୁ ଜୁହାର ହେଲେ ତାଙ୍କ ମୁଣ୍ଡରେ ଯାହା ଲାଗିବ ପାପ ହେଇଥିବ ଚରଣ ତଳେ ପଡ଼ିଲେ ଭଗବାନଙ୍କର ଆଉ ଧୂଳି କ'ଣ କୃଷ୍ଣ ଚରଣ ପଡ଼ିଲେ ଭଗବାନ ଚରଣ ପଡ଼ିଲେ ସେ ଧୂଳି ଝଡ଼ାଯିବ ଦେହର ଅଳଙ୍କାର ହେଇକି ମୋର ରହିବ ଆମର ସବୁ ଗୋଟେ ଦାସୀ ଭାବନା ରହିଛି ଏଇଟା କିନ୍ତୁ ବୁଝିପାରୁନି ଭଗବାନଙ୍କ ଚରଣ ତଳେ ଆମେ ପଡ଼ୁଛେ ପ୍ରଭୁ ମୁଁ ଆପଣ ଲୋକ କ'ଣ କୁହନ୍ତି ଲୋକ କୁହନ୍ତି ଭାଇ ତ ଗୋଡ଼ ତଳେ ପଡ଼ୁଛି ମୋତେ ଦୁଇ ଟଙ୍କା ଦେବୁ ଗୋଡ଼ ତଳେ ପଡ଼ନ୍ତି କି ମାନେ ସେଇଟା ହେଉଛି ସବୁଠୁ ଲାଷ୍ଟ କାମ ଓଡ଼ିଆରେ ଯେଉଁ ଟର୍ ପଡ଼ାକ ଅଛି ନା ବହୁତ ବଢ଼ିଆ ଭଲ ଜିନିଷ ତୁମେ ଆମକୁ ସବୁ ଛୁଆଟ ବେଳେ ଶୁଣୁନ କି ତୁମେ ସେଇଟା ବୁଝି ଆସୁନି କାନ୍ଧରେ ଗାମୁଛା ପକେଇ ଦେବୁ ମୁଁ ମନ ପରେ ମନରେ ଅଛୁ ଏ ଯେଉଁ ଲୋକ ପିନ୍ଧିବେ ଗରିବ ଲୋକ କାନ୍ଧରେ ଗାମୁଛା ପକେଇ ଦେ ତ ଗୋଡ଼ ତଳେ ପଡ଼ୁଛି ଭାଇ ତ ଦୁଇ ଟଙ୍କା ଦେ ଆଜି ଦିନଟା ବାକି ଦେଇଦେ ସେ ଦୋକାନରେ ତୋତେ ଦେବିନି ତୋର 20 ଟଙ୍କା ଖାତାରେ ହେଲାଣି ତୁ ଗୋଟେ ପଇସା ଦେବନୁ ଭାଇ ତ ଗୋଡ଼ତଳ ପଡ଼ୁଛି ତ ଆଜି ଦିନଟା ଦେଇ ଦେଢ଼ କେ ଚାଳ ଦେଇଯାଉ ପାଣିଟା ବସିଥିବ ହଇରାଣ ହେବି ଛୁଆ ପିଲା ଗୁଡ଼ା ଏଇଭଳିଆ ମୁଁ ଦେଖିଛି ସ୍ଥିତି ସେ ଶୁଣୁନଥିବ କିଏ ଦୋକାନରେ ଶୁଣୁନଥିବ ଭାଇ ତ ଗୋଡ଼ତଳ ପଡ଼ୁଛି ସେ କ'ଣ ଗୋଡ଼ତଳ ପଡ଼େ ସେଟା ଲାଷ୍ଟ ଟେସ୍ ଗୋଟେ ଜୀବନ ଲାଷ୍ଟ ଟେସ୍ ସେ ତ ଜଣ ଗୋଡ଼ତଳ ପଡ଼ିଯାଉଛି ଆମର ସେଇଟା ଧର୍ମ ଆମେ ଆସି ଭଗବାନ ଗୋଡ଼ତଳ ପଡ଼ୁଛେ ଗୁରୁଙ୍କ ଗୋଡ଼ତଳ ପଡ଼ୁଛେ ବୈଷ୍ଣବ ଗୋଡ଼ତଳ ପଡ଼ୁଛେ ଭଗବାନ ଗୋଡ଼ତଳ ପଡ଼ୁଛେ କେତେ ବଡ଼ କାମ ଆମେ କରୁଛେ କିନ୍ତୁ ଆମକୁ କିଛି ଗୁରୁତ୍ୱ ଲାଗୁନି ଆଉ କିଛି ଗୁରୁତ୍ୱ ଲାଗୁନି କିନ୍ତୁ ଭଗବାନ ପାଇଁ ଏଇଟା କେତେ ବଡ଼ କଥା ତ ପ୍ରଭୁଙ୍କ ଚରଣ ତଳେ ଆମେ ପଡ଼ୁଛେ ଆମର କ'ଣ ସବୁ ଦେହ ବ୍ୟବସାୟ ହେଇଗଲାଣି ସେ ତ ମୁଣ୍ଡ ମାରିଛି ଆଉ ଏଇ ଗୋଟେ ମୁଣ୍ଡକୁ ତାପରେ ମୁଣ୍ଡିଆ ମାରିବାଟା ଖାଲି ଆସିବା ମୁଣ୍ଡ ମୁଣ୍ଡ ମନ୍ଦିର ମୁଣ୍ଡ ମାରିଦେବ ତାକୁ ଚାଲି ପଡ଼େ ଏଇଟା କେତେ ବଡ଼ କାମ ଗୋଟେ କର୍ମୀ ଲୋକ ଲାଷ୍ଟ ଷ୍ଟେଜ୍ରେ ଯାଇକି ସେ ସରେଣ୍ଡର ହେଇଯାଉଛି ନା ଭାଇମାନେ ତ ଗୋଡ଼ତଳ ପଡ଼ୁଛି ମୁଁ ଦେଇଦେବି 5 ଟଙ୍କା ଦିଏ ନା କ'ଣ ଆପଣ ଶୁଣିଛ ନା ନାହିଁ ଗୋଡ଼ ଗୋଡ଼ ଧରୁଛି କହିବେ ତ ଗୋଡ଼ ଧରୁଛି କି ଗୋଡ଼ ଧରେ ଖାଲି କୁହେ ଆମେ ତ ବୁଝିପାରୁନି ଶୁଣ କେତେ ସୁନ୍ଦର ଜିନିଷ ସବୁ ଆମ ବୈଷ୍ଣବ କେମିତି ଦାସୀ ମୁଁ ଭଗବାନଙ୍କର ଦାସୀ ମୁଁ ଆଜି ଗୋଟେ ଦିନ ମୋର ଦିନ ଗଲା ମୁଁ ଆଜି କୃଷ୍ଣ ପାଇଁ କ'ଣ କରିଛି ମାନେ ଯଦି ଦୀକ୍ଷା ନେଲା ଜଣେ ଭଗବାନଙ୍କର ଭକ୍ତ ଆସି ଚିନ୍ତା କରିବା ମୁଁ କ'ଣ କଲି କୃଷ୍ଣ ମୋ ପାଇଁ ତ ଆଜି ରୋଷେଇ କଲି ସବୁ କିଛି ହେଲା ମୁଁ କୃଷ୍ଣ ପାଇଁ କିଛି କଲି ଦାସ ତାଙ୍କର ନା ଚାକର ନା ଏଠି ସେ କଥା ଆସିବ କହୁଛନ୍ତି କବିମାନେ ଆମେ ଆମ ତୁମେ ଧର୍ମଜ୍ଞ ତୁମେ ଆମ ବସ୍ତ୍ର ଦେଇଦିଅ ନହେଲେ ଆମେ ରାଜାଙ୍କୁ କହିଦେବୁ ପୁନରପି ସାମ୍ନେ ଆହୋ ସାମ୍ୟ ଦାସ ଭବତୀ ହି ଆଚ୍ଛା ରାଜ୍ଞମ୍ ତ ହି ପ୍ରଜାନାମ ଅସ୍ମାକମ୍ ଦାସ୍ୟ ସମୁଚିତ ଏବେ ଏତି ଭାବ ଆମେ ହେଉଛୁ ଆପଣଙ୍କର ପ୍ରଜା ଆପଣ ତ ରାଜା ପ୍ରଜା ହିସାବରେ ରାଜାର ଦାସଗିରି କରିବାଟା କୌଣସି ନିନ୍ଦନୀୟ ଆମେ ଆମେ କରିବୁ ଆଚ୍ଛା ବସ୍ତୁତ ସୁତ ମିଶେଣ ଏଭ ସ୍ୱ ଆତ୍ମାର ହଁ
सो आत्म अर्पया मास वास्तव जगत वास्तविक से चाहूले आम दास हो मानते आम आत्मसमर्पण आम आज आपण कर तुम तो छाड़ पार न गोटे गाड़ी क्लच जान चल ना क्लच उपर गोड़ पकेब गाड़ी चल ना कौन सरी ब्रेक उपर गोड़ पकेब क्लच टाक न छाड़े कौन हम गाड़ी जीव क्लच टाक छाड़ तुम्हें एक्सीडेंट दबो तो क्लच टाक क्लच टाक कौन कराए क्लच टाक दबी देखिए तपे गिरेटा पकुच ना तो एक्सीडेंट पड़च ना क्लच उपर तुम गोड़ पकई रखो गोड़ कौन हम क्लच उपर गोड़ एक्सीडेंट मार हाँ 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 अर्जन करेंगे ना छाड़ दि आगे आम गोटे ओडिया ओडिया इंग्लीश टर्म मैडम जानते थे कहते ना सी क्लच रखा चाहिए कहते नहीं अरे निजी छाड़ा पड़े दास्य मैंने कौन आत्मप्रया मस भूलिया पड़ो कौन खाइबी कौन रही कौन चिंता कर भविष्य कौन भूल आगे निजुक दास हो मालिक था चिंता कर चिंता कर कौन करमी बचे कमी खाइबी कौन हम था तुम्हें कौन भगवान भक्त बचे तुम चिंता कर विश्वम्बर नाम विश्वम्बर तुम बचे कि चिंता कर जन चिंता कर छाड़ निजुक छाड़ पार नहीं जो निजुक तुम दे पार ना तुम अटक रही अर्पण दे पार ना अटक रही समस्त कृष्ण अनेक जे जथा माँ प्रभुत कहले ना तुम्हें जमी समस्त जोड़ा चाहिए सी से तुमको ग्रहण कर विश्वास केमी आस जो कह तो करूँ सब सेवा कर नाम करें कहला हम तुम भितर भगवान अच्छा ना तुम्हें कौन कर उद्देश्य कौन जान दौ किए कृष्ण तुम्हें जमी सर सना दौ सी सर तुमको सेमती विश्वास तुम्हें हमने गोटे जीवन टा भक्ति जीवन टा जो चकी देखी ना चकी कौन एटा हाथ में घूरा बिरी आल तो हाँ पेशा पेशा देखी तो पेशा जो बाटर पक जाए कौन माँ मैंने मुठे मुठे इन पकड़े पेशा किए गोटा भारी आसत देखी ना गोटे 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 छिटिक पड़े आसत आ गोटे गोटे फाड़ हो गोटे गोटे पूरा चूना भी हो चकी बस पेशी चकी बस पेशी हो गए जीव से गुड़ा पेशी हो ना बेसी माया पर बेसी दूसरे जीव कौन बुझीपर किसी गुड़ा किसी बुझीपर तार कौन मन इंद्रिय मोर कहीं दुख पाऊँ मो कृष्ण दास संसार दुख से भाषी जा कौन कृष्ण सहित संबंध रखे से साधुगुरु वैष्णव आसिक जोड़े ये गुरु संसार करमी भगवान सब ये फूल तोड़े दे जा तु आगे बासन मार देखे जा तु आगे ठाकुर को झाड़ मार देखे जा तुम्हें हमारे तुम्हें नक सेवा बंद रही तुम यहाँ भाव तुम कि न कले ठाकुर खाली पा दे गाधे खिचुड़ी भोग लगा दे ठाकुर खाए प्रभु देखु मर या भर भोजन किसी ना पुराने साधु मैंने सब से कर शुक्लाटी दे प्रभु था आसे जड़ तुलसी महाप्रभु रघुनाथ गोस्वामी से कहते हैं ले जाओ तुलसी मंदिर देखिए सेवा कर तुम निष्किन क्या मांगे सर्वदमदार कह अरे महापुरुषना कहीदे गिरीधारी तुम्हें रखीच पाइच महाप्रभु पाखर तुम टे सन्देश दूना ये कि मागे दाड़ा बड़दाण्डे जी भिक मागुच्छ सी ठाकुर सन्देश देवे आमर कौन जहा सब ठाकुर ना कह खाली चलो कर सब ठाकुर खाए डेली ठाकुर सब खाए डेली ठाकुर से खाए आमर कौन सब सबुदी सुख भाव में आमर बासना रही आज निश्चित तुम्हें कौन भाव तुम तुमको सेवार लगा तुम्हें सेवा नक भगवान सेवा बंद रही भगवान जमती देदेव जे प्रेमिक सी भगवान सी भगवान जहाँ खाए सी तुलसी जल देदेला से पीला देला प्रभु मुझे कौट भिक मांगे मांगे आने जहाँ आने रोसे कर खाए भगवान उपवास रोज भगवान प्रेम भिकाए गोटे जीवपाई ये प्रकार व्यवस्था करा देखो ना प्रभुपात के सब सिस्टम कर देगा मंगलारती दर्शनारती राजभोग ये लोग कौन दरकार
ସେବାଟା ବଢ଼େଇଦେଲେ ଲୋକ ଅଟୋମେଟିକ୍ ଏନ୍ଗେଜମେଣ୍ଟ ପାଇଁ ବୃକ୍ଷଣ କଲେ ସବୁ କଲେ ସମଗ୍ର ବିଶ୍ୱବିଦ୍ୟାଳୟ ସହିତ ଆମେ ବ୍ୟବସ୍ଥା କରିଦିଆ ହେଉଛି। ଆଚ୍ଛା ଜଣେ ଜାଣିଛ ଜୀବନରେ ସମସ୍ତ ଜ୍ଞାନ ପାଇବେନି ମରିଯିବ ଆଉ ସଂସାର ଭିତରେ ମରିଯିବ ତୁମେ କୃଷ୍ଣ ଭୁଲିବାର ତ କ'ଣ ପୁରା ବେଶୀ ହେଇଯିବ ବାପା ଏଇ ମୁଁ କେଉଁ ଛକିରେ ଦେଖୁଛ ନା କିଏ ଭାଗ୍ୟବାନ ଥିବ ଗୋଟେ ଗୋଟା ହେଇକି ଭାରିକି ପଳେଇ ଆସିବ ନହେଲେ ଫାଳେ ହବ ନହେଲେ ବେଶୀ ହେଇଯିବ ଚାରି ଚାରିପଣ ହେଇଯିବ ଭାଗ୍ୟ ଯଦି ଥିବ ଡେଇଁକି ପଳେଇ ଆସେ ତାକୁ କେଉଁ ବୁଢ଼ୀ ଛାଡ଼େ ଯେଉଁ ବୁଢ଼ୀ ବେଶ ଥିବ ସେ ଛାଡ଼ିବ କି ସେ ଗୋଟାକୁ ପୁଣି କ'ଣ କରିବ ପୁଣି ବୁଢ଼ୀ ଛାଡ଼ିବନି ତାକୁ ସେଗୁଡ଼ା ମାୟା କଥା ଛାଡ଼ିବ ତୁମକୁ ସେ ଗୁରୁଦେବ କୁହନ୍ତି ସେ ଯେଉଁ କ'ଣ ଗପ କୁହନ୍ତି ମାୟା କଥାରେ ସେ ରାଜକୁମାର ଯାଇଥିଲା ବଣକୁ ଫେରି କରିବାକୁ ଗୁରୁଦେବ ସେ ପୁରୁଣା କଥା କହିବେ ଫେରି ଫେରି କରିବାକୁ ନା କ'ଣ ଫେରି କରିବାକୁ ରାଜକୁମାର ଯାଇଛି ସେଠି ଗୋଟେ ବୁଢ଼ୀ ବୁଢ଼ୀ ହାଉଡ଼ରେ ପଡ଼ିଗଲା ସେ ଗୁଣି ଜାଣିଛି ସେ କ'ଣ କରିବ ଦିନରେ ତାକୁ ମେଣ୍ଢା କରି ରଖିଦେବ ରାଜକୁମାରଟା ଦେଖିବା ସୁନ୍ଦର ଏ ଦେଖିଦେଲ ତାକୁ ଆଉ ତା କ'ଣ କରିବ ପାରିଦେ ପାରିଦେବ ନା କ'ଣ ପାରିଦେବ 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 କରିବ ଯାଆନ୍ତି ସବୁ ଫେରି କ'ଣ ପାରିଦେ ହାଁ ପାରିଦି କରିବା ପାଇଁ ଯାଆନ୍ତି ପାରିଦି କରିବା ଯାଇଛନ୍ତି ସେ ପଡ଼ିଗଲା ମାୟା ପିସାଛି ଆପଟରେ ଆଉ ସେ ସ୍ତ୍ରୀଟା ଗୁଣି ଜାଣିଛି ଆଉ ତା କ'ଣ କରିବ ଦିନବେଳେ ତାକୁ ମେଣ୍ଢା କରିଦେବ ସେ କେଉଁଠି ରହିବ ତାର ବୁଲା ରାତି ହେଲା ତାକୁ ରାଜକୁମାର କରି ତାକୁ ଭୋଗିବ ଗୁରୁଦେବ କହିଲେ ମାୟା ତୁମକୁ ସେୟା କରିଛି ଭୋଗୁଛି ତୁମେ ଗୁଣିଆ ବୁଝିପାରୁଛୁ ତୁମେ ରାଜକୁମାର ତୁମେ ହଉଛ ରାଜକୁମାର କିନ୍ତୁ ମୁଁ ମେଣ୍ଢା କରିଦେଇକି ରଖିଦେଇଛି ଯେଉଁ ଏଭଳିଆ ସମୁଦ୍ର ଭୁଲେଇ ନେଇଯାଇଛି କେଉଁଠି ଯିବୁ କେତେ ସାଗର ଘୋଷେଇ ଦେଇଛି ଆଉ ସେ ଲେଖିଲେ ନା ଆମେ ଦାସମାନେ ସୋ ଆତ୍ମା ଅର୍ପୟା ମାସୁ ଆମେ ଆପଣଙ୍କୁ ଆତ୍ମସମର୍ପଣ କରୁ ଆମ ବସ୍ତ୍ରଟା ଆପଣ ଦେଇଦିଅନ୍ତୁ ଆମେ ଆପଣ ଦାସ ହେଲ ଦାସତା ଆଉ ସେ ସେଇ ବାରମ୍ବାର ସେ ଅନୁରୋଧ କରୁ ଆମ ବସ୍ତ୍ରଟା ଦେଇଦିଅନ୍ତୁ ଆମ ବସ୍ତ୍ରଟା ଦେଇଦିଅନ୍ତୁ କାହିଁକି କୃଷ୍ଣ ଜାଣନ୍ତି କ'ଣ କୃଷ୍ଣ କ'ଣ ଜାଣିଛନ୍ତି ଆରେ ଇଏ ବସ୍ତ୍ର ମାଗୁଛନ୍ତି କିନ୍ତୁ ମୋର ଦାସୀ ସମର୍ପଣ ହେଇଗଲା ତା ସର୍ତ୍ତ କାହିଁକି ରହୁଛି ମୁଁ ଯାହାକୁ ତ ମାନିବ ନା ଆଉ ମୁଁ ବସ୍ତ୍ର କଥା କାହିଁ ଚିନ୍ତା କରୁଛ ବସ୍ତ୍ରଟା ମୁଁ ଦେବିନି ମୁଁ ଏଭଳି ବସ୍ତ୍ର ତୁମକୁ ଦେବି ଆଉ ତୁମକୁ ବସ୍ତ୍ର ପିନ୍ଧିବାକୁ ପଡ଼ିବ ଦେହ ଅଛି ବୋଲି ତ ବସ୍ତ୍ର ପିନ୍ଧୁଛେ ବସ୍ତ୍ର ପରିବର୍ତ୍ତନ କରୁଛ ସେ ଏଭଳି ବସ୍ତ୍ର ଦେ ଏଭଳି ସ୍ୱର ଦେଇଦେବେ ଆଉ ବସ୍ତ୍ର ପରିବର୍ତ୍ତନ କରିବାକୁ ପଡ଼ିବ ଏ ସ୍ୱର ରୂପକୁ ବସ୍ତ୍ର ପରିବର୍ତ୍ତନ ଭଗବାନ ପାଖରେ ରହିବ ତୁମେ ମାଗିଲେ କ'ଣ କୃଷ୍ଣ ଦେଇଦେବେ ଯେତେବେଳେ ଭଗବାନ ତୋର ଖୁସି ହେଲେ ଯାହା ହଉ ସାଙ୍ଗ ସୁନ୍ଦର ଥିଲେ ଦାସ୍ୟ ନିଜକୁ ଅର୍ପଣ କରିଦେବେ କୃଷ୍ଣଙ୍କୁ ଠିକ୍ ଅଛି ଏ ଟିକେ ବାଟୁ କହିଲେ କିନ୍ତୁ ବାଟୁ କହିଲେ କ'ଣ ତା ଦେହରେ ପ୍ରଖରା ଗୋପି କିଛି ଅଛନ୍ତି ପ୍ରଖରା ଗୋପି ମାନେ କ'ଣ ଭାଇ ମୁଖାରୀ ସେ କହିଲେ ଦେଖ ସେ ଯଦି ବସ୍ତ୍ର ନଦେବ ରାଜ୍ଞା ହବ ବି ଚାଲ ଆମେ ରାଜାକୁ କହିବା କୃଷ୍ଣ କହୁଛନ୍ତି କୃଷ୍ଣ କ'ଣ କହୁଛନ୍ତି ବସ୍ତ୍ର ଦେଇଦିଅ ନହେଲେ ଆମେ ରାଜାକୁ କହିବୁ ରାଜା ମାନେ କିଏ ଦିଅନ୍ତୁ ରାଜା ଚକ୍ରବର୍ତ୍ତୀ କଂସ ବା ନନ୍ଦ କଂସକୁ କହିଦେବୁ ନହେଲେ ନନ୍ଦ ରାଜା କହିବ କୃଷ୍ଣ ସେଠୁ କହିବେ ଆରେ ଦେଖ ଏଇ କି ଅବସ୍ଥା ମୋତେ କହୁଛନ୍ତି ଆମର ଏଇ ଅବସ୍ଥା ଆମେ ତୁମର ଦାସ ହେଲୁ ପୁଣି ଦେଖ ଧମକା ଧମକି ଚାଲିଛି କିନ୍ତୁ ଦାସ ହେଲେ ଦାସୀ ହେଲୁ ବୋଲି କହିଲ ପୁଣି କ'ଣ ଧମକିଲେଣି କୃଷ୍ଣ କହିଲେ ତୁ ଯା କାହା ପାଖରେ କ'ଣ କହିବ ସେ ମୋର କ'ଣ କରିବ ଦେଖିବା କୃଷ୍ଣ କଥା କହିବ କୃଷ୍ଣ ସେୟା କରୁଛନ୍ତି ନା ଆମକୁ ବେଶୀ ଚାଲା କହୁଛୁ ତ ମୋତେ ଛାଡ଼ିଦେ ତୁ କେଉଁଠି ସୁଖ ପାଇବୁ ତ ଯା ଯା କୁଆଡ଼େ ଡେ ମୁଁ ଡେ ତତେ ମାୟା ଗାଇଡ଼ି କରିକି ଗୁରୁଦେବ ସେ ତତେ ଗାଇଡ଼ି କରିକି ମେଣ୍ଢା ଛୁଆ ଘରେ ରଖିବ ରାତିରେ ରାଜକୁମାର କରିକି ଭୋଗିବ ଯା ସେ ଆ ବୁଝିପାରିବ ବୁଝିପାରିବ ଧରିପାରିବ କୃଷ୍ଣ ପୁଣି ଦେଖ ମୋତେ ଆଣେ କହୁଛନ୍ତି ଆମେ ଦାସୀ ହେଲୁ ପୁଣି ସେଣେ ଧମକେଇଲେଣି ରାଜାକୁ କହିଲୁ ଇଏ ଠିକ୍ ବାଟକୁ ଆସିନାହାନ୍ତି ଆଉ ଆଙ୍କୁ ଆହୁରି ବେଶିବାକୁ ପଡ଼ିବ ଏ ଫାଳ ହେଇଛନ୍ତି ତାଙ୍କୁ ଚାରି ଫାଳ କରିବାକୁ ସମର୍ପଣ ହବ ତୁମେ ଆଉ ସମର୍ପଣ ହେଲା ପରେ ସର୍ତ୍ତ ପୂର୍ବରୁ କ'ଣ ରହୁଛି ମୁଁ କହିଲି ତୁମେ ଆସମାନେ ପଳେଇ ଆସି ଆମେ ବସ୍ତ୍ର ପିନ୍ଧିବୁ ବସ୍ତ୍ର ପିନ୍ଧିବାର କ'ଣ ଅଛି ଲଜିଆ ଖାଉଛନ୍ତି ଏଣେ କଲେଣି ମୋତେ ଆସିବ ଇଏ ଜୀବ ଏତେ ଶୀଘ୍ର ସର୍ତ୍ତ ବିହୀନ ହେଇପାରିବ ନା ଏ ସର୍ତ୍ତ ତାକୁ ଖାଉ ସେଥିପାଇଁ ଗୁରୁଦେବ କୁହନ୍ତି ପ୍ରେମ ପ୍ରେମ ସ୍ଥିତିକି ତୁମେ ନ ଆଇପାରିଲେ ଉଇଦାଉଟ୍ ପ୍ରେମ ସେ ଗୁରୁ ପ୍ରେମ ବିନା ତୁମର ତଥାଗତ ଶରଣାଗତି ହେଉଛି କୃତ୍ରିମ ବା ଆଂଶିକ ବା ସର୍ବ।
प्रेमटा ना आ पूर्ण प्रेम प्राप्ति हो सर्त कौन जी आधार सर्त करी किए के कहते कोलटा सी मैंने कहतु मो कलंकर हाल चिंती प्रेम रही सत गोटे कौन अच्छे से प्रेमटा आम दरकार आगे दास्य प्रेम आगे दास्य समुद्र संबंधित है रस चल ठीक अच्छे हरे कृष्ण जय जगन्नाथ की जय श्री गुरुदेव की जय।